everyone, welcome to my YouTube channel. LTR ପାଇଁ ପ୍ରିପେୟାର ହେଉଥିବା ମୋର ସାଙ୍ଗମାନେ ଆଜି ଆମେ ମିଶିକି ଆନ୍ସିଏଣ୍ଟ ହିଷ୍ଟ୍ରିଟା କମ୍ପ୍ଲିଟ୍ ଡିସ୍କସନ୍ କରିବା। ଆପଣଙ୍କୁ ଯଦି ମୋ କ୍ଲାସ୍ଟି ଭଲ ଲାଗିବ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆମେ ଏଇ ଚ୍ୟାନେଲରେ LTR ପ୍ରିପାରେସନ୍ କରିବା, ଏଥିରେ ବହୁତ ପ୍ରିଲିମ୍ ଆଣ୍ଡ ମେନ୍ ମିଶିକି ଆମେ ପଢ଼ିବା। ଯାହା ବି ମୋର କେଉଁଠି ଭୁଲ ହେବ କି ଯାହା ବି ହେବ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆନ୍ସିଏଣ୍ଟ ହିଷ୍ଟ୍ରି। ଫାର୍ଷ୍ଟ ancient history. In ancient India, before reading about Indus Valley civilization, we study about four ancient ages. ଆମର Indus Valley civilization ତ ଜାଣିଥିବେ। Indus Valley civilizationର ବିଫୋରରେ ଆମର ଯେଉଁ फोर एंशिएंट एजेस अच्छी से विषय आम देखा। फास्ट पलियोलिथिक एज, मेसोलिथिक एज, नियोलिथिक एंड चाल्कोलिथिक। पलियोलिथिक कहले माने मन रखिब जे पलियोलिथिक रे हमर लोक माने सेतबेले एकाठी रहउथिले, से माने शिकार करूथिले, सेटा सेई विषय रे हमर अछि। पलियोलिथिक को भी हमर आइस एज मध्य कुहा जाय। Paleolithic in people in Paleolithic age were hunter and gatherers. They are dependent on hunting for their livelihood and used to travel from one place to another depending on the availability of natural resources for survival. ଆପଣ ତ ଏଇଥିରୁ ବୁଝିପାରୁଥିବେ ମୁଁ ଯେଉଁଟା ଫାଷ୍ଟରୁ କହିଲି ପଲିଓଲିଥିକ୍ର ଏଜ୍ର ମାନେ ପିପୁଲ୍ ମାନେ ସମସ୍ତେ ସେତେବେଳେ ଏକାଠି ରହୁଥିଲେ ଆଉ ସେମାନେ ଶିକାର କରିକି ରହୁଥିଲେ। ନ୍ୟାଚୁରାଲ୍ ରିସୋର୍ସେସ୍ ଯେମିତିକି ଫଳମୂଳ ଏସବୁ ଖାଇକି ପଶୁମାନଙ୍କୁ ଶିକାର କରିକି ସେମାନେ ରହୁଥିଲେ। ଏଥିରେ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ଫିର୍ ବି ଆମର ଏଇଟା ଜାଣିବା ଦରକାର। ମେସୋଲିଥିକ୍ ଏଜ୍, ମେସୋଲିଥିକ୍ କ'ଣ? ଇଟ୍ ୱାଜ୍, ମନେ ରଖିବ ପଏଣ୍ଟ ସବୁ, ଇଟ୍ ୱାଜ୍ the age between Paleolithic and Neolithic age. The main tools of the age macrolithic are made of stone. से जो macrolithic टा made होइछि stone रे। आउ मेसोलिथिक एजटा କ'ଣ? मेसोलिथिक टा हमर पलियोलिथिक आउ नियोलिथिक पीरियड मिडिल पीरियडटाକୁ କ'ଣ କୁହନ୍ତି? मेसोलिथिक एज। एथिरे आमे फ्रेंड्स माने आमे एथिरे आन्सिएंट हिस्ट्री कर गोटे गोटे मु पार्ट्स पढ़ेबी, ता सहित तार MCQ भी प्रैक्टिस करदेवी। आपण क्लासटा देखिले आपको निश्चिंत भल लगे। आपण बारंबार देखिए जोटा कि मन रखिए, खाली क्लासटा करदेले हेनी, आमको मन रखा भी पड़ो। नियोलिथिक एज, द नियोलिथिक एज contributed in social technological development. Stone tools and weapons were also further modified and were sharpened by fine shading of the stones. Neolithic age also contributed greatly in the field of transportation by the importance of invention of the wheel. अच्छा, नियोलिथिक एज आमर सोशियली टेक्नोलॉजिकली धीरे धीरे डेवलपमेंट है, से स्टोन यूज है, वेपन्स यूज है। तापरे से माने कोन दिनकू दिन से माने हमर नियोलिथिक रे से माने कोन ट्रांसपोर्टेशन हैला, इन्वेंशन कले व्हील। तापरे चाल्कोलिथिक आसिला कोन? चाल्कोलिथिक रे लोक माने कोन एग्रीकल्चर प्रैक्टिस कले, से माने कॉपर टूल यूज कले। तापरे पेंटेड पोएट्री वाज ए मोस्ट डिस्टिंग्विश्ड फीचर ऑफ चाल्कोलिथिक कल्चर. Later Chalcolithic period saw emergence of an ancient civilization which came known as Indus Valley civilization. Chalcolithic age ରୁ ହିଁ Indus Valley civilization ଆମର ଆସିଲା। अच्छा, Indus Valley civilization କ'ଣ? It is the one oldest civilization of the world. एमती क्वेश्चन रे पड़िथबो कोटा होची oldest civilization of the world। आमे लिखबा Indus Valley civilization. It is flourished along the bank of the Indus river. Indus river एटा मन रखिबे। Indus people introduce एथिरे प्रोड्यूस करथिले। Indus Valley civilization जो people माने रहउतले से माने प्रोड्यूस करथिले wheat, barley, peas, sesame, rice, mustard and the first produce cotton. फास्ट से माने कॉटन व्यवहार से माने प्रथमे माने प्रोड्यूस करथिले Indus Valley civilization. People
दिस एज वर्शिप्ड मदर गॉडेस एंड द बुल तांकर माने वर्शिप जो प्रार्थना करते को गॉडेस आमर बुल जोटा आमर बलद जोटा कहते षंढ सेटा द इम्पोर्टाट साइट इन दस भैल्यू सिविलाइजेशन मोहेंद्रजोदारो एंड हरप्पा Mohenjo-daro question. The town planning was in the systematic manner based on the grid system. Houses are made of the bronze bricks. The towns were divided into two parts, upper part, lower part. Upper part को भी कहते citadel part. The most important feature of Mohenjo-daro was the great bath, which was used to religious bathing. Numerous objects were found in exhibition, which include seated standing figure, copper and stone tools, scraped balance scale, weight ए सब देखा मिलूला मोहेंजो-दारो. हरप्पा कौन हरप्पा वेयर फैमिलियर विथ ब्रोंज एज पीपल. तो ब्रोंज एज पीपल कौ मान सहित फैमिलियर थिला एमती पड़ो हरप्पान्स. दे आर फॉन्ड ऑफ ऑर्नामेंट्स, ड्रेसिंग ऑफ गॉडेस ऑफ अर्थ, पशुपति महादेव वेयर देयर मेन राइट. बाट सिस्टम एटा देखो बाट सिस्टम वाज प्रिलेवेंट in the Harappan civilization. Animals known as Harappans, oxen, sheep, buffalo. The Harappan culture flourished. एटा देख मन कोउट केबे ठारू फ्लोरिश हेइतिला 1800 BC. There are many reasons: decline, external aggression, epidemic, climate change, flood, etc. जो थ्योरी आम डिस्कसन कले तार देखीदबा सब जोटा आमर ऑप्शन सर्ट आंसर अच्छी से देखीद. पलियोलिथिक कल्चर वाज डेवलप्ड इन डैश इन पड़ब आइस एज. मन रखीदब आइस एज. द पलियोलिथिक कल्चर ऑफ इंडिया डेवलप्ड इन आइस एज. पलियोलिथिक मैन बिलोंग्ड टू नेग्रिटो रेस. इंपोर्टेंट आमर अच्छी पलियोलिथिक पीपुल लिव्ड इन केव. होमो सापियंस फास्ट अपियर ड्यूरिंग पलियोलिथिक पीरियड. ये बहुत इंपोर्टेंट 8 नंबरटा. पलियोलिथिक पीरियड ऑल्सो कॉल्ड ट्रांजिट मेन. यहाँ टे देखिदेवे बस मु तो देखी दूसरी स्क्रीनशॉट करके भी आप रखिपारे सब आमर सर्ट आंसर को. देख मेसोलिथिक पीपुल वेयर हंटिंग, फिशिंग, फूड गैस. से कौन मेसोली से एकाठी रोते. एमाने कौन है ना फिशिंग करते, हंटिंग कले, किंतु कौन गोटे जगार से एकाठी रहा सहित भी गोटे जगार माने स्थायी हिंक रहिले. से कौन गोटे जगार आ गोटे जगह जाते पलियोलिथिक रे. व्हाट इज द माइक्रोलिथिक? स्मॉल ट्रायंगुलर फिश स्टोन आर कॉल्ड माइक्रोलिथ्स. What is microlith? Huge rectangular blocks, stones, megalithic. मेरा megalithic. Microlithic माने कौन? Triangular pieces of a stone. Small triangular piece. एटा होची huge rectangular blocks. एटा टिके मन रखिबो. Domestic of animal started during late Mesolithic age. India Mesolithic have been found in Brahmagiri. The earliest evident domestic animal Bogar, Adamgraha, eta which of the striking site prehistoric painting Bhimtek. The age of practiced planning Neolithic. The Neolithic age also देखिबा Neolithic age the stone age कहती. The age people partially used to stone eggs कोठी Neolithic. In which age wheel was discovered? एबे कहतिले सेतरे थिला wheel discovered हेतिला. ऑप्शन हमर शॉर्ट आंसर भी रहिछि. Site found Bronzum belong to Neolithic. The oldest Neolithic site in India, Baluchistan. Chalcolithic. The use of copper. मन रखिबे कपरटा हमर को कपर टूलटा को एज रे हमर यूज हेतिला फर्स्ट. Chalcolithic. Black and red poetry most popular during Chalcolithic. Which metal is used to invention of copper? Bronze. The metal used to ornament Chalcolithic aged by women bronze. से माने भी Chalcolithic तो मेन ऑक्युपेशन थिला एग्रीकल्चर. Chalcolithic people worshipped mother goddess bull. एबे देखुतिले Chalcolithic people lived in thatched house. से देखिले पलियोलिथिक कौन आमर गैदर होकर रोते. तापर मेसोलिथिक आसिला. मेसोलिथिक भी से एकाठी रहिले. तापर नियोलिथिक रे से माने गोटे स्टैंडर्ड लिविंग रेक्टेंगल कले. तापर आमर Chalcolithic रे से माने थैचेड हाउस पर नहीं कि रहिले.
ठीक अच्छे। व्हाट इज द एंशिएंट लैंग्वेज ऑफ इंडिया? एंशिएंट लैंग्वेज इंडिया कौन? पाली, संस्कृत एंड प्राकृत। इंदस वैली सिविलाइजेशन देखो, इंदस सिविलाइजेशन बिलोंग टू ब्रोंज एज, कपर एज थिले चालकोलिथिक कल्चर, देन इंदस वैली सिविलाइजेशन आसीगले ब्रोंज। इंदस वैली सिविलाइजेशन फॉर्म्स पार्ट ऑफ द प्रोटो हिस्ट्री ऑफ इंडिया, जोटा बहुत इंपोर्टेंट। मुझे क्वेश्चन गुरा कहूँ, आपन भी सब देखि पारिबे। इंदस सिविलाइजेशन फ्लोरिश्ड बिलोंग टू रिवर इंदस, सेटा थिला। एबे सब थ्योरी देखिबा, ता सहित एमसीक्यू देखिदेले आपन को सुविधा हम। भूल गला एमसीक्यू कहले एटा वन लाइन आंसर। व्हिच सॉइल इज यूज्ड टू ब्रिक इंदस वैली सिविलाइजेशन? alluvial oil. The people in the civilization usually built their pakka bricks. Harappa देखो, the evidence in the civilization were first discovered at Harappa. Harappa discovered by the scholar Dayaram Sahani. एटा भी देखिबे। Harappan was located in the river Ravi. The group of 6 granite row have been found in Harappa. The largest building Harappan civilization, Granary Mohenjo-daro. Evidence of bangles has been found in Kalibang. Harappan's tools are made in copper and bronze. Which metal was not known the Harappan peoples? Iron. Most of the Harappan poetry were red color. देखिए दियंतु सब most of the Indus seals were made in satellite. Statite. Mohenjo-daro or Mound of the Dead was discovered scholar Rakhal Das Banerjee. Mohenjo-daro was located bank river Indus. The largest number of seals have been found in Mohenjo-daro. Seals were perhaps used by merchant traders. पशुपति सील वाज फाउंड इन मन रखिदेव कौन कौन आमर महेंद्रजोदारे देखा जाउतिला आमर अछि देखंतु महेंद्रजोदारे पशुपति सील्स बियर्ड फिगर आ इंदस वैली सिविलाइजेशन फाउंड अटे महेंद्र देखो इंदस वैली जो ग्रेट बाथ अछि महेंद्रजोदारे बहुत किछि महेंद्रजोदारे देखिबा को मिलछि Harappan's bones dancing found in Mohenjo-daro. Which town in this valley civilization was folded, destroyed more than 7 times? Mohenjo-daro. People in the civilization worshipped Pasupati. Pasupati means considered to be Lord Shiva. Lothal was discovered by scholar S.R. Rao in 1957. आसतु देखा आंसर मोस्ट प्रोबेबल क्वेश्चन आस आम डायनेस्टी मानक फिर भी आम तो बिफोर सब पढ़ा ना आंसर देखो ये वैदिक पीरियडटा देखा वैदिक पीरियड केम आफ्टर डिस्ट्रक्शन ऑफ इंडस वैली सिविलाइजेशन पर वैदिक पीरियड आसीगला दिस पीरियड कॉल्ड वैदिक बिकॉज 4 वेदस कंपोज्ड ड्यूरिंग दिस टाइम इन दिस पीरियड इट इज बिलीव्ड द आर्यन्स केम टू इंडिया there are many complete origin of Aryans तो एथरे बेसिकली मन रखु आमर वैदिक आमर चारि भाग विभक्त होइछि 4 टाइप्स देयर आर ऋग वेद सामवेद यजुर्वेद एंड अथर्ववेद ऋग वेद केमिति मन रखिबे ऋग वेदटा आमर सबठु ओल्डेस्ट रिलीजियस टेक्स्ट एथिरे आमर गॉड को विषय अछि माने तुम भाबे भगवान को विषय जोटा अछि सेटा होछि ऋग वेद प्रेयर्स ऑफ गॉड एंड गायत्री मंत्र ये सब भगवान को सब अच्छी समवेद आसला माने तुम सॉन्ग मन रख सॉन्ग माने म्यूजिक सर्ट रे मन रही समवेद यजुर्वेद जो आसो आमर सैक्रिफाइस माने सब सैक्रिफाइस करदेबा परफॉर्मेंस ऑफ सैक्रिफाइस अथर्ववेद कौन डील्स विथ मेडिसिन अथर्व गुणी जो आमर मेडिसिन सब अच्छी जोटा झाड़ू जुड़ी मंत्र जोटा कहते सब से मेडिसिन सब को आसो एग्रीकल्चर कैटल रियरिंग वेयर मेन ऑक्युपेशन ऑफ दिस पीरियड वोमेन रेस्पेक्टेबल पीपल्स इन द सोसाइटी दे हैड एटा इंपोर्टेंट नहीं फिर भी पढ़ी दियो Later Vedic period in this period Aryans expanded the Punjab over whole in the western Uttar Pradesh covered in the Ganga Yamuna Dwaya. Society was clearly divided into 4 Varnas Brahmana Kshatriya Vaishya and Shudra हमर जो टाइटल आछि देखंतु जोटा हाइलाइट करिछि पंचायत कार्ड इज आल्सो कॉल्ड होलेरिथिक कार्ड एटा मन रखिबे जैनिज्म एंड बुद्धिज्म Jainism and Buddhism came into existence around 600 BC.
ଏଥିରେ ଜୈନଜିମ୍ କ'ଣ ଦେୟାର 24 ତୀର୍ଥକର ଜୈନଜିମ୍ ରିସିଭ୍ ତ ଫାଷ୍ଟ ଏଇଟା ବାସ୍ ଖାଲି ଟିକେ ପଢ଼ିଦେବେ ଆଉ କିଛି ସେଥିରେ ମାନେ ଇମ୍ପୋର୍ଟାଣ୍ଟ ବେଶୀ ନାହିଁ। ତଥାପି ଜୈନଜିମ୍ଟା ଆମର କେତେ ଭାଗରେ ବିଭକ୍ତ କରାଯାଇଛି ଏଇଟା ମନେ ରଖିବେ। ସ୍ୱତମ୍ବର ଦିଗମ୍ବର ଜୈନଜିମ୍ର କାଉନସିଲ୍ ଆମର ବୁଦ୍ଧିଷ୍ଟ କାଉନସିଲ୍ଟା ଭେରି ଇମ୍ପୋର୍ଟାଣ୍ଟ। ଜୈନଜିମ୍ କାଉନସିଲ୍ ଦେଖନ୍ତୁ ଫାଷ୍ଟ ଜୈନଜିମ୍ କାଉନସିଲ୍ କେତେ ହେଇଥିଲା 300 BC। ଏଥିରେ ଚେୟାରମ୍ୟାନ୍ କିଏ ଥିଲେ ତୁଳଭଦ୍ର। ଆଉ ଡେଭଲପମେଣ୍ଟ କ'ଣ ପାଇଁ ହେଇଥିଲା କମ୍ପ୍ଲିକେସନ୍ ଅଫ୍ 12 ଅଗଷ୍ଟ ଟୁ ରିପ୍ଲେସ୍ 14 ପୂର୍ବ ଅଗଷ୍ଟ। ସେମିତି ସେକେଣ୍ଡ 512 AD ଦେଭ୍ରିଧିଘନି। ଏସବୁ ପ୍ରୋନାଉନ୍ସିଏସନ୍ ହିଷ୍ଟ୍ରିର ଟିକେ ଖଟକା ଲାଗେ ତାପରେ ବି ଯାହାକୁ ଯେଉଁଟା ସୁଇଟେବୁଲ୍। ମୁଁ ଆକ୍ଚୁଆଲି ଏମିତି ପଢ଼ିକି ମନେ ରଖିଛି ଆପଣଙ୍କୁ ଯେମିତି ଭଲ ଲାଗୁଛି ସେମିତି ପ୍ରୋନାଉନ୍ସିଏସନ୍ ମାନେ ଟିକେ ଆସେ ସେଟା ଦେଖିଦେବେ ଟିକେ। ବୁଦ୍ଧିଜିମ୍ ବୁଦ୍ଧିଜିମ୍ ଆଜ ଫାଉଣ୍ଡେड ବାय ଗୌତମ ବୁଦ୍ଧ ହୁ ଆଜ ଏ ବର୍ନ ଇନ୍ 563 BC ଆଟ୍ ଲୁମ୍ବିନି। ବୁଦ୍ଧିଜିମ୍ଙ୍କ ଫାଦର ନାଁ କ'ଣ ଶୁଦ୍ଧୋଦନ। ତାଙ୍କ ମାମାଙ୍କ ନାଁ କ'ଣ ମଦରଙ୍କ ନାମ ମହାମାୟା ଇନ୍ କସନ ଡାଇନାଷ୍ଟି ଡାଏଡ୍ ହେଲେ ସେ ବହୁତ ଶୀଘ୍ର ମରିଯାଇଥିଲେ। ତ ଗୌତମ ବୁଦ୍ଧ ସେଥିପାଇଁ ଗୋଟେ ତାଙ୍କର ଷ୍ଟେପ୍ ମଦର ଆଣିଥିଲେ ଯାହାଙ୍କ ନାଁ ହେଉଛି ଗୌତମୀ। ଗୌତମ ବୁଦ୍ଧ ମ୍ୟାରେଡ୍ ୟଶୋଧରା। ସେ ଦେଖନ୍ତୁ ଯେଉଁଟା ଲେଖା ହେଇଛି ଗୌତମ ସେ ୟଶୋଧରାଙ୍କୁ 16 ବର୍ଷ ବୟସରେ ମ୍ୟାରେଜ୍ କରିଥିଲେ। ତାଙ୍କର ସନ୍ ଯିଏ ଥିଲେ ରାହୁଲ ମାନେ 16 ବର୍ଷରେ ମ୍ୟାରେଜ୍ କରିଥିଲେ। ଆଫ୍ଟର 13 ଇୟର୍ସ ପରେ ତାଙ୍କର ସନ୍ ଗୋଟେ ହେଲେ ଯାହାର ନାମ ଥିଲେ ରାହୁଲ। He founded middle path of the attainment salvation and believed concept of non-violence. Lord Buddha sometimes shown had a gesture। ତ ତାଙ୍କୁ ବି କ'ଣ କୁହନ୍ତି ଭୂମି ସ୍ପର୍ଶ ମୁଦ୍ରା। ବୁଦ୍ଧିଷ୍ଟ କାଉନସିଲ୍ ମୁଁ ବି ଫ୍ରେଣ୍ଡସ୍ ମାନେ ମୁଁ ବି ମୋର ହ୍ୟାଣ୍ଡ ରାଇଟିଂ ନୋଟ୍ ବି ଏଥିରେ ଇନକ୍ଲୁଡ଼ କରିବି। ଟୋଟାଲ୍ ଆନ୍ସେଟ୍ ହିଷ୍ଟ୍ରି ମୋ ପାଖରେ ଯାହା ବି ଇକ୍ୱିପମେଣ୍ଟ ଯେଉଁ ସବୁ ଅଛି ମୁଁ ସେଇଟାକୁ ଦେଖିକି ମୁଁ ଆପଣମାନଙ୍କୁ ଏଇ କ୍ଲାସ୍ରେ ପ୍ରୋଭାଇଡ଼ କରିବି। ଆପଣଙ୍କୁ ମୋ କ୍ଲାସ୍ଟା ମୁଁ ଭାବୁଛି ଭଲ ଲାଗିବ। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି କ୍ଲାସ୍ କରୁଛି ମୁଁ ଜାଣିନି ଯାହା ବି ମୋର ତ୍ରୁଟି ରହିବ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ବୁଦ୍ଧିଷ୍ଟ କାଉନସିଲ୍ କ'ଣ ଅଛି ଆମର ଗୋଟେ ଫାଷ୍ଟ କେମିତି ମନେ ରଖିବେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଆମର 4ଟା ବୁଦ୍ଧିଷ୍ଟ କାଉନସିଲ୍ ଅଛି। ଗୋଟେ ଫାଷ୍ଟ ହେଉଛି 483 300 ସେକେଣ୍ଡ ଏମିତି ମନେ ରଖିବେ ମର୍ଜ କରି 483 100 ବ୍ୟାକ୍ 383 ତ ଏଇଟା 250 BC 72 AD। ଫାଷ୍ଟ ଏଇଟା ଯେଉଁ ରୟାଲ ପାଟ୍ରୋନ୍ ଅଛନ୍ତି ଏକେ ସଟ୍ରିକ୍ ସେ ମନେ ରଖନ୍ତୁ। ଏରେ ଅଜାତଶତ୍ରୁ କେ କାଲାଶୋକ ଦେନ୍ ଏ ଅଶୋକ କନିଷ୍କକୁ ଆମର ସେକେଣ୍ଡ ଅଶୋକ ବୋଲି କୁହନ୍ତି। ଆପଣମାନେ ଜାଣିଥିବେ ଏଇଟା ମନରେ ନୋଟ୍ କରିଦିଅନ୍ତୁ। ଅଜାତଶତ୍ରୁ ଯେଉଁ ଫାଷ୍ଟ କାଉନସିଲ୍ ବୁଦ୍ଧିଷ୍ଟ କାଉନସିଲ୍ର ଚେୟାରମ୍ୟାନ୍ ଥିଲେ ମହାକାଶ୍ୟପ। ତାର ପ୍ଲେସ୍ ହେଉଛି ରାଜଗିରି। ଆଉ ଯେଉଁ ଡେଭଲପମେଣ୍ଟ ଅଛି କମ୍ପ୍ଲିଟେସନ୍ ଅଫ୍ ସୁତ ପିତାକ ବାଏ ଅନନ୍ତ ଆଣ୍ଡ ବିନୟ ପିତାକ ବାଏ ଉପଲେ। ଏଇଟା ଡେଭଲପମେଣ୍ଟ ବିଷୟରେ ଟିକେ ଜଷ୍ଟ ଜାଣିଦିଅନ୍ତୁ। ଆମର ଇମ୍ପୋର୍ଟାଣ୍ଟ କାଉନସିଲ୍ କେବେ ହେଇଥିଲା ତାର ଚେୟାରମ୍ୟାନ୍ କିଏ କେଉଁଠି ହେଇଥିଲା ତାର ପ୍ୟାଟ୍ରନ୍ କିଏ ଏଇଟା ଭେରି ଇମ୍ପୋର୍ଟାଣ୍ଟ। କାଲାଶୋକ ଆମର ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ 383 BC। ସବା କମି ତ ପ୍ଲେସ୍ ହେଉଛି ଭୈଶାଲି। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ 250 BC। ଅଶୋକ ପାଟଳିପୁତ୍ର। ଫୋର୍ଥ କନିଷ୍କ ଫୋର୍ଥ କାଶ୍ମୀରରେ। ଠିକ୍ ଅଛି ଏବେ ଆମର ଆସିଯିବ ଡାଇନାଷ୍ଟି ସବୁ। ଡାଇନାଷ୍ଟିର ଆନ୍ସିଏଣ୍ଟ ଏରାର ଯେଉଁ ଆମର ଫାଷ୍ଟ ଆସୁଛି ହରାୟଙ୍କ ଡାଇନାଷ୍ଟି ଶିଶୁନାଗ ଡାଇନାଷ୍ଟି ନନ୍ଦ ଡାଇନାଷ୍ଟି ଏସବୁ ଯେଉଁଟା ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଗୋଟେ ସର୍ଟ ନୋଟ୍ କରିଥିଲି ସେଇଟା ଫାଷ୍ଟ ଦେଖାଉଛି। ଏଇଟା ଟିକେ ଦେଖନ୍ତୁ ଫାଷ୍ଟ ଆଇଡ଼ିଆ ଆସିଯିବ ତାପରେ ବିଟ୍ ବାଇ ବିଟ୍ ମୁଁ କ୍ଲାସ୍ କରିବି। ହରାୟଙ୍କ ଡାଇନାଷ୍ଟି ଆମର ଫାଷ୍ଟ 544 BC ଟୁ 412 BC। ହରାୟଙ୍କ ଡାଇନାଷ୍ଟିର ଫାଷ୍ଟ ଆମର ହରାୟଙ୍କ ଡାଇନାଷ୍ଟି ଦେନ୍ ଶିଶୁନାଗ ଡାଇନାଷ୍ଟି ଦେନ୍ ନନ୍ଦ ଡାଇନାଷ୍ଟି ଦେନ୍ ମୌର୍ଯ୍ୟ ଡାଇନାଷ୍ଟି ଦେନ୍ ଶୁଙ୍ଗ ଡାଇନାଷ୍ଟି କାନ୍ଭା ଡାଇନାଷ୍ଟି ସାତବାହନ ଡାଇନାଷ୍ଟି କୁଷନ ଡାଇନାଷ୍ଟି ଗୁପ୍ତ ଡାଇନାଷ୍ଟି ପୁଷ୍ୟଭୂତି ଡାଇନାଷ୍ଟି ଆଣ୍ଡ ଚାଲୁକ୍ୟ ଡାଇନାଷ୍ଟି। ଏଇସବୁ ଡାଇନାଷ୍ଟି ଆମର ରହୁଛି ଆନ୍ସିଏଣ୍ଟ ହିଷ୍ଟ୍ରିର।
फास्ट देखो हरायंक डायनेस्टी आमर किए किए रोचंती बिंबिसार अजातशत्रु उदयनी हरायंक डायनेस्टीर आमर यहाँ सर्ट्र यहाँ मानने आंसर्र सब डायनेस्टीर सर्ट अच्छे तापर डिटेली मु आपन को मोर नोट बुक सब देखेबी। हरायंक डायनेस्टीटा आमर फास्ट रूलर सब भेरी भेरी इंपोर्टेंट फास्ट रूलर होचंती बिंबिसार लास्ट रूलर होचंती नाग दशक। फास्ट हरायंक डायनेस्टी आमर बिंबिसार आसीबो अजातशत्रु उदयनी उदयभद्र। नेक्स्ट सेकेंड अच्छी शिशुनाग डायनेस्टी शिशुनाग डायनेस्टीर फाउंडर होचंती शिशुनाग लास्ट रूलर होचंती महानंदिनी। यहाँ भेरी भेरी फास्ट आमर सब फास्ट आउ लास्टा टिके आमर बहुत क्वेश्चन आसी जाए से गोटे देखो केते छोट माने नोट रे बने देछि एटा बास जानिला पर गोटे बेसिक आइडिया आसी ता डिटेल हमको पढ़ा को भल लगे। देन नंद डायनेस्टी कौन महानंद डायनेस्टी फास्ट रूलर महानंद यहाँ देखूँ यहाँ मुझे लिखी तो यहाँ तार पीरियडटा 544 BC टू 412 BC यहाँ 413 BC टू 344 BC देन 300 BC तो सब बैकवर्ड जान बिफोर क्रिस्ट 344 BC टू 321 BC तार फास्ट रूलर महापद्मानंद लास्ट धनानंद नहीं धनानंद नुह एटार नाग दशक से लिखाही नाग दशक होचंती नंद डायनेस्टीर लास्ट रूलर। धन डायनेस्टी अलेक्जेंडर हाँ ठीक अच्छे देन सॉरी टिके चेक करी नंद डायनेस्टी मुझे कहली तो नाग दशक से टाइम निकले। मौर्य डायनेस्टीर फास्ट आमर चंद्रगुप्त मौर्य तांकर पीरियड देखो 322 रु 298 BC बिंदुसार 298 टू 272 BC अशोक 268 टू 232 BC दशरथ 232 टू 224 तो लास्ट रूलर होचंती मौर्य डायनेस्टीर बृहदत्त। शुंग डायनेस्टी पुष्यमित्र शुंग लास्ट रूलर होचंती देवहूति। कान्हा डायनेस्टीर वासुदेव फास्ट लास्ट रूलर होचंती सुशर्मन। देन सातवाहन डायनेस्टी कौन सातवाहन डायनेस्टी होची लिखाई 400 वर्ष धरी होता 30 राजा से हूँ सिमुक से मेनसन ना लिखाई तापर कुशन डायनेस्टी हूँ कुजुला कनिष्क हूँ लास्ट रूलर कनिष्क 3 यहाँ मन रखिए। देन गुप्त डायनेस्टीर श्रीगुप्त तार लास्ट रूलर होचंती स्कंदगुप्त ये सब जोटा लिखाई मुझे डिटेल सब करेबी जोटा आमर श्रीगुप्त फास्ट तापर चंद्रगुप्त 1 फाउंडर कहुए समुद्रगुप्त तापर तो डिटेल मुझे करेबी तापर 10 हूँ पुष्यवती टी लिखी एक्चुअली यूट्यूब क्लास प्रपोज मुझे करी मो नोटा मु देखिली आंसर हिस्ट्रीटा रिविजन एमती कले बेस्ट हम बोली मुझा अपलोड करुँची किसी खराब भावेनि यहाँ मो लिखा है मिनी माने लिखी छोट छोट लेटर मुझे निजे ट्रिक्स पढ़ापी एमती लिखी मो नोट मुझे देखदेवी सेमती कहीं मो भी निजे भी स्टूडेंट मो भी पढ़ापढ़ी करुँची मो मिसिकी आम जदि ये क्लास रे मिसिकी जदि आम पढ़ी पारिबा मोर भी किसी भूल रहिबो जदि आपण माने मते कमेंट रे कहिबे आम माने सांग होइकी डिस्कशन करबा जहाँ भी इंपोर्टेंट जहाँ को लगे कमेंट बॉक्स में निश्चिंत कहिबे। तो पुष्यवती डायनेस्टी प्रभाकर वर्धन फास्ट तो तांको परे हर्षवर्धन आसिले। चालुक्य डायनेस्टी पुलकेशिन 1 पुलकेशिन 1 विक्रम 2 होची लास्ट रूलर। तो एबे एटा हमें जानीगले सब डायनेस्टी विषय तो सब डायनेस्टी को आम डिटेली केमिति जानिबा आसंतु देखा सब सर्ट आंसर भी मो रखी 1 लाइनर सब देखी तापर देखो आमर हरायंक डायनेस्टीटा जोटा पढ़िले से विषय देखा।
Harappa dynasty. Government of India has borrowed in national emblem for this dynasty. For Vishnu Purana give account this dynasty. Pataliputra was in hands 6. Sorry, এটা প্রি হিস্টোরিকটা କହିଦେଲି ହରଙ୍କ ଡାଇନାଷ୍ଟିରୁ ଏଠୁ ଷ୍ଟାର୍ଟ କରିଛି। ହରଙ୍କ ଡାଇନାଷ୍ଟି ଆମର ଏବେ କହୁଥିଲେ ବିମ୍ବିସାର ଅଜାତଶତ୍ରୁ ଉଦୟିନୀ। ହରଙ୍କ ଡାଇନାଷ୍ଟିଟାକୁ ତୁମେ କେମିତି ମନେ ରଖିବ? ହରଙ୍କ ଡାଇନାଷ୍ଟି ଆମର ଯେତେବେଳେ ଆସୁଛି ଏ ଡାଇନାଷ୍ଟିରେ ସବୁ ରାଜାମାନେ ତାଙ୍କର ମାନେ ଫାଦରଙ୍କୁ ମାନେ ମାରିକି ସବୁ ରାଜା ହେଇଛନ୍ତି। ଦେଖ ବିମ୍ବିସାର ଆମର ହରଙ୍କ ଡାଇନାଷ୍ଟିର ମାନେ ଫାଉଣ୍ଡର ଯିଏ ବିମ୍ବିସାରଙ୍କ ଗ୍ରାଣ୍ଡଫାଦର ଥିଲା, ତାଙ୍କର ସେ ବିଷୟରେ କିଛି ମାନେ ଆମେ ତଥ୍ୟ ହିଷ୍ଟ୍ରିରେ ଲେଖା ହେଇନି ତାଙ୍କ ନାଁ କ'ଣ। ସେଥିପାଇଁ ଜେନୁଆଲି ଆମର ବିମ୍ବିସାରଙ୍କୁ ହରଙ୍କ ଡାଇନାଷ୍ଟିର ଫାଉଣ୍ଡର ବୋଲି କୁହାଯାଏ। ଦେଖନ୍ତୁ ବିମ୍ବିସାର ରୁଲ୍ଡ ଓଭର ଦ ମଗଧ ଫର୍ 52 years starting from around 544 BC to 492 BC. Bimbisara was a contemporary ଗୌତମ ବୁଦ୍ଧ ଆଣ୍ଡ ବର୍ଦ୍ଧନ ମହାବୀର। ଏହି ସମୟରେ ଜନ୍ମ ହେଇଛନ୍ତି ଗୌତମ ବୁଦ୍ଧ ଆଉ ଭଦ୍ରମନ। ତାପରେ ମୁଁ ଟିକେ ଓଡ଼ିଆରେ ଟିକେ ଲେଖିଦେଇଛି, ନିଜେ ପଢ଼ିବା ପାଇଁ କରିଛି। ଆପଣ ଦେଖନ୍ତୁ, ମୋଠୁ ତ ଭଲ ଭଲ ସାର୍ ବି ପଢ଼ଉଛନ୍ତି, ବାସ୍ ମୁଁ ଖାଲି ଏଥିରେ ମାନେ ପ୍ରାକ୍ଟିସ୍ କରିବା ପାଇଁ କରିଛି। ଆପଣମାନଙ୍କୁ ଭଲ ଲାଗିବ ଯଦି କ୍ଲାସ୍ଟାକୁ ଭଲସେ ଦେଖନ୍ତୁ। ଟୋଟାଲ୍ ଏଥିରେ ମୋ କ୍ଲାସ୍ଟା ଅଛି। ହିଜ୍ ରିଜନ୍ ଇଜ୍ ନଟ୍ ଭେରି କ୍ଲିଅର୍ ହ୍ୱାଇଲ୍ ବୁଦ୍ଧିଷ୍ଟ ଟେକ୍ସଟ ମେନସନ୍ ହିମ୍ ଆଜ୍ ଏ ଡିସିପ୍ଲିନ୍ ଅଫ୍ ବୁଦ୍ଧ। Jain scriptures describe him as the flower Mahaviri and refer to him as a king. Srinaka of Rajgiri. Rajgiri was the capital of was surrounded 5 hills. ତ ଏଇଟା ହେଉଛି ତାଙ୍କର ରାଜଗିରି ସେତେବେଳେ ଥିଲା କ୍ୟାପିଟାଲ। ବିମ୍ବିସାର ଥିଲା ବେଳେ ଅଜାତଶତ୍ରୁ ଯେତେବେଳେ ଆସିଲେ ରାଜଗିରିକୁ ସେ ଟ୍ରାନ୍ସଫର ମାନେ ରାଜଗିରିକୁ ପାଟାଳିପୁତ୍ରକୁ ନେଇଯାଇଥିଲେ। ଉଦୟଭଦ୍ର ନେଇଥିଲେ। ଉଦୟଭଦ୍ର ରାଜଗିରିଠୁ ପାତାଳପୁତ୍ର। ଦେଖନ୍ତୁ ଅଜାତିଶତ୍ରୁ ତ ଆମେ ଜାଣିଲେ ବୁଦ୍ଧିଷ୍ଟ କାଉନସିଲ୍। ଅଜାତିଶତ୍ରୁ ହେଉଛନ୍ତି ବୁଦ୍ଧିଷ୍ଟ କାଉନସିଲ୍ର ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍। ଦେଖନ୍ତୁ ଏଇଠି ଆମେ ଦେଖିଦେଲେ ଅଜାତିଶତ୍ରୁ ରୁଲ୍ଡ ମଗଧ 492 to 460. He was the son of ବିମ୍ବିସାର। ସିଏ ହେଉଛନ୍ତି ବିମ୍ବିସାରଙ୍କର ପୁଅ। He was only Indian king who killed his father. ସେ ତାଙ୍କ ଫାଦରକୁ ମାରିକି ରାଜା ହେଇଥିଲେ before ascending the throne. He was having war engine magical chariots. Buddha died during his times. He also organized first Buddhist ଦେଖ ଏବେ କହୁଥିଲେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଆଟ୍ ରାଜଗିରି ଇନ୍ 483 BC। ଏଇଠି ବି ଲେଖିଛି ମୁଁ ଯେଉଁଟା ଏକ କରିକି ଟ୍ରିକ୍ସରେ ମନେ ରଖୁଥିଲି ବୁଦ୍ଧିଷ୍ଟ କାଉନସିଲ୍। ଏଇଟା ତ ବୁକ୍ରେ ଅଛି। ଦେଖନ୍ତୁ ରାଜଗିରି ଅଜାତଶତ୍ରୁ ଏକ କହିଥିଲେ। ଆଉ ରାଜଗିରି କାଲାଶୋକ ଅଶୋକ କନିଷ୍କ। ଏଇଟା ଅଜାତଶତ୍ରୁ 483 BC। ଏଇଟା ସବୁ ବୁଦ୍ଧଙ୍କ ମୃତ୍ୟୁ ପରେ ରାଜଗିରି। ତାପରେ ତାଙ୍କର ଚେୟାରମ୍ୟାନ୍ ହେଉଛନ୍ତି ମହାକାଶ୍ୟପ। ଏଇଟା କାଲାଶୋକ ବୈଶାଲୀ 383 BC। ସବାକର୍ମୀ ଅଶୋକଙ୍କର ପାଟାଳିପୁତ୍ର। ମୋଗଲିପୁତ୍ର ଚେୟାରମ୍ୟାନ୍ ହେଉଛନ୍ତି ମୋଗଲିପୁତ୍ର ଅତିଶା, ଥାର୍ଡ଼ ରୁଲର ବୁଦ୍ଧିଷ୍ଟ କାଉନସିଲ୍। କନିଷ୍କ କାଶ୍ମୀରରେ ତାଙ୍କର ପ୍ଲେସ୍ ଥିଲା। ଭାସୁମିତ୍ର ଆଉ ଏଇଟା ହେଉଛି ଫୋର୍ଥରେ ତ ଜାଣିଲା 72 ADରେ ହେଇଥିଲା। ତାପରେ ଆମର ଅଜାତଶତ୍ରୁ ଯେଉଁଟା ସରିଥିଲା ଏବେ ଅଜାତଶତ୍ରୁ। ତାପରେ ଅଜାତଶତ୍ରୁଙ୍କ ପୁଅ ହେଉଛନ୍ତି ଉଦୟଭଦ୍ର। ଉଦୟିନୀ ଆଣ୍ଡ ଉଦୟଭଦ୍ର ୱାଜ୍ ଦ ସକ୍ସେସର୍ ଅଫ୍ ଅଜାତଶତ୍ରୁ। ଅଜାତଶତ୍ରୁର ମାନେ ଅଜାତଶତ୍ରୁକୁ ବି ମାରିଥିଲେ ଉଦୟଭଦ୍ର, ସେ ତାଙ୍କ ପୁଅ ଥିଲେ। ହିଜ୍ ରିଜନ୍ ଲାଷ୍ଟେଡ୍ 460 BC to 444। ଏଠି ଆମେ ଜାଣିଲେ କେତେ ଆଙ୍କର 492 ଠାରୁ 460। ଆଙ୍କର କେତେ 462 ଠାରୁ 444। ତ ହି ସିଫ୍ଟେଡ୍ କ୍ୟାପିଟାଲ ଆଙ୍କ ବେଳେ ଯେଉଁ ରାଜଗିରି ଥିଲା ବିମ୍ବିସାରଙ୍କ ଟାଇମ୍ରେ, ତ ଇଏ ତାଙ୍କୁ କ'ଣ କରିଥିଲେ ରାଜଗିରିକୁ ପାଟାଳିପୁତ୍ରକୁ ସିଫ୍ଟ କରିଦେଇଥିଲେ କ୍ୟାପିଟାଲକୁ। ଉଦୟିନୀ ୱାଜ୍ ସକ୍ସିଡ୍ ବାଏ ଶିଶୁନାଗ। ଉଦୟିନୀକୁ କିଏ ଶିଶୁନାଗ ତାଙ୍କୁ ହରାଇଥିଲେ। ସେଇଠୁ ଶିଶୁନାଗ ଡାଇନାଷ୍ଟି ଆମର ଆରମ୍ଭ ହେଲା।
ଏଠି ଲେଖା ହେଇଛି ହରୟଙ୍କ ଡାଇନାଷ୍ଟିକୁ ଶିଶୁନାଙ୍କ ବଂଶ ହରାଇଥିଲା। ଯେଉଁଟା ହରାୟନ ମୁଁ ଓଡ଼ିଆରେ ଲେଖିଦେଇଥିଲି, ଆଡ଼ଜଷ୍ଟ କରିଦେବେ ଟିକେ, ମୁଁ ବୁଝେଇ ଦେଉଛି। ହରାୟନ ଯେଉଁଟା ଆମର ଏଇଠି ଦେଖିଲେ ହରାୟଙ୍କ ଡାଇନାଷ୍ଟି, ଏଇ ହରାୟଙ୍କ ଡାଇନାଷ୍ଟିକୁ ହରାଇଥିଲେ କି ଶିଶୁନାଙ୍କ, ଏଇଠି ଲେଖା ହେଇଛି ନା ଉଡୟନ ଯେ ସକ୍ସେସ୍, ମାନେ ଏଇଠି ହରାୟଙ୍କ ଡାଇନାଷ୍ଟିଟା ଅନ୍ତ ହେଲା। It was a short period of a dynasty which lasted only for 2 generations. ତ ଏଇ ଯେଉଁ ଡାଇନାଷ୍ଟିଟା ମୋଟେ 2 generation ଥିଲେ। This dynasty was founded by ନାଗଦଶକ ପ୍ରାଇମ୍ ମିନିଷ୍ଟର ଶିଶୁନାଗ। He temporarily shifted his capital ଭୈଶାଲୀ। ତମେ କହିବ ଏଇ ଯେଉଁ ନାଗଦଶକ ତ ଏଠି ଲେଖା ହେଇଛି ଫାଉଣ୍ଡେଡ଼ କରିଥିଲେ, ତ ଏଠି ତାଙ୍କର ଯେତେବେଳେ ସରିଥିଲା ନାଗଦଶକ ଏଠି, ତ ଏଠି ଖତମ ହେଲା ହରାୟଙ୍କ ଡାଇନାଷ୍ଟି, ତ ଯେଉଁଟା ନେକ୍ସଟ ଆସିବ ତାମାନେ ତ ସେ ତାର ଆସିଯିବ ନା ଶିଶୁନାଗ ଡାଇନାଷ୍ଟିରେ। ଦ ଟେମ୍ପୋରାରିଲି ସିଫ୍ଟେଡ଼ ହିଜ୍ କ୍ୟାପିଟାଲ ଭୈଶାଲୀ। ଇଏ ତାଙ୍କର ମାନେ ଟେମ୍ପୋରାରୀ ପାଇଁ ତାଙ୍କ କ୍ୟାପିଟାଲକୁ ସିଫ୍ଟ କରିଥିଲେ ଭୈଶାଲୀକୁ। ଦ ଗ୍ରେଟେଷ୍ଟ ଆଚିଭମେଣ୍ଟ ଅଫ୍ ହିଜ୍ ଡାଇନାଷ୍ଟି ୱାଜ୍ ଇଟ୍ ଏଣ୍ଡେଡ୍ ଦ 100 years of old rivalry between two states ଅବନ୍ତୀ କେମ୍ ଟୁ ପାର୍ଟ ଅଫ୍ ମଗଧ। ଲେଖିଦେଇଛି ଓଡ଼ିଆରେ। ଆଙ୍କ ସମୟରେ ଅବନ୍ତୀ ବୋଲି ଏକ ରାଜ୍ୟ ଥିଲା, ଯାହାର ରାଜଧାନୀ ଦୁଇଟି ଥିଲା, ଗୋଟେ ଉଜ୍ଜୟିନୀ, ମାହେଶ୍ମତୀ। ଅବନ୍ତୀ ରାଜ୍ୟ ସାଙ୍ଗରେ ମଗଧର ପଡ଼ୁନଥିଲା। ଶହ ଶହ ଯୁଦ୍ଧ ଚାଲିଥିବା ବେଳେ ଯୁଦ୍ଧ ପରିସମାପ୍ତ କରି ଏକ ମଗଧକୁ ନିଜ ସାମ୍ରାଜ୍ୟରେ, ଅବନ୍ତୀକୁ ନିଜ ସାମ୍ରାଜ୍ୟରେ ମିଶାଇ ଥିଲେ। এই ଶିଶୁନାଗ ବିଷୟରେ ପଢ଼ୁଛି। ତାପରେ ହି ୱାଜ୍ ସକ୍ସିଡ୍ ବାଇ କାଲାଶୋକ ହୁ ଆରେଞ୍ଜ ସେକେଣ୍ଡ। କାଲାଶୋକ ଯେଉଁଟା କହିଲେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍, ତ ଏଇଠି କ'ଣ କାଲାଶୋକ ହି ୱାଜ୍ ସକ୍ସିଡ୍, ସେ କାଲାଶୋକ ମାନେ କାଲାଶୋକ ଦ୍ୱାରା ସେ ହାରିଥିଲେ। ହୁ ଆରେଞ୍ଜ ଯିଏକି ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଭୈଶାଲୀରେ କରିଥିଲେ 383 BCରେ। ଦେ ୱେର୍ ଲେଟର୍ ସକ୍ସେସ୍ ନନ୍ଦ ଡାଇନାଷ୍ଟି। ତାପରେ ନନ୍ଦ ଡାଇନାଷ୍ଟି ଦ୍ୱାରା ସେ ହାରିଲା ଆଉ ସକ୍ସେସ୍ ବାଇ ଆଉ। ତାପରେ ନନ୍ଦ ଡାଇନାଷ୍ଟି ଆସିଲା। ନନ୍ଦ ଡାଇନାଷ୍ଟି କ'ଣ ଆସିଛି? ଦ ନନ୍ଦ ଡାଇନାଷ୍ଟି, ଏଇ ଯେଉଁ କହିଲି ନନ୍ଦ, ଏଇଟାର ସର୍ଟ ଆନ୍ସର୍ କରିଦେବି କି? ଏବେ କରିଦେଉଛି। ହରାୟଙ୍କ ଡାଇନାଷ୍ଟି ଦେଖ, ଲେଖିଛି ଫାଉଣ୍ଡର ଅଫ୍ ହରାୟଙ୍କ ଡାଇନାଷ୍ଟି ବିମ୍ବିସାରଙ୍କୁ ବି ଶ୍ରୋଣିକା ମଧ୍ୟ କୁହାଯାଏ। ମଗଧ କେମ୍ ଇନ୍ ଟୁ ପ୍ରମିସେସ୍ ହୁଜ୍ ଲିଡରସିପ୍ ଏଇଟା ବିମ୍ବିସାର। ହୁ ୱାଜ୍ ଦ କଣ୍ଟେମ୍ପୋରାରୀ ଅଫ୍ ଗୌତମ ବୁଦ୍ଧଙ୍କ କଣ୍ଟେମ୍ପୋରାରୀ କିଏ ଥିଲେ? ବିମ୍ବିସାର। ଫାଉଣ୍ଡର ଅଫ୍ ମଗଧ ଏମ୍ପାୟାର ବିମ୍ବିସାର କ'ଣ? ବିମ୍ବିସାର ଆର କାଳାଦେବୀ, ମହାଶକଲା, ଚେଲନା, ଖେମା, ଏମାନଙ୍କ ଯେଉଁ ନାଁ ଯେଉଁ ସବୁ ଥିଲା। ହୁ ୱାଜ୍ ଦ କୋହଲା ଦେବୀ ଆଣ୍ଡ ମହାକୋଶଳ, ଡଟର ଅଫ୍ କୋଶଳ କିଙ୍ଗ, ସିଷ୍ଟର ଅଫ୍ ପ୍ରସେନଜିତ୍। ହୁ ୱାଜ୍ ଦ ଚେଲନା, ସିଷ୍ଟର ଅଫ୍ ଲଚ୍ଛବୀ, ଚେତକା। ବିମ୍ବିସାର କ୍ୟାପିଟାଲ କ'ଣ? ରାଜଗିରି। ହୁ ୱାଜ୍ ଖେମା କ'ଣ? ଡଟର ଅଫ୍ ମଗଧ କିଙ୍ଗ। ଡ୍ୟାସ୍ ୱାଜ୍ ଦ ଫାଷ୍ଟ ଇଣ୍ଡିଆ କିଙ୍ଗ ଷ୍ଟାର୍ଟେଡ୍ ମ୍ୟାଟ୍ରିଲିଆନ୍ ଆଲିଆନ୍ସ ଟୁ strengthen power के बिम्बिसार। What did बिम्बिसार got a dowry from Prasenjit, part of काशी? Which place बिम्बिसार conquered? को प्लेस रे जोटा अछि which place बिम्बिसार conquered ना आग्रा। What is the बिम्बिसार also known as बिम्बिसार को कौन कुआजे? सानिया आउट होची श्रेणिका, जोटा एठी लिखा हैतला ताको मध्य श्रेणिका कहंती। Who was the first Indian king who had a regular and standing army? के बिम्बिसार। Which city बिम्बिसार built? न्यू राजगिरी सिटी बिम्बिसार बिल्ड करथिले। Who was the son successor of बिम्बिसार? तांको son तो सक्सेसर तो से मारिथिले तांको अजातशत्रु। He killed बिम्बिसार, सेटा साइड रे लिखि देछि। हरायंक डैश डायनेस्टी was the first रूल ओभर मगध। फास्ट मगध माने डायनेस्टीटा कौन? फास्टटा
ହରାଙ୍କ ଡାଇନାଷ୍ଟି। ଡ୍ୟାସ୍ କିଙ୍ଗଡମ୍ ଇଜ୍ ଦ ଫାଷ୍ଟ ୟୁଜ୍ ଏଲିଫାଣ୍ଟ। ମନେ ରଖିବ କେଉଁଥିରେ ଏଲିଫାଣ୍ଟରେ ମାନେ କେଉଁ ଯୁଦ୍ଧରେ ଏଲିଫାଣ୍ଟକୁ ଫାଷ୍ଟ ୟୁଜ୍ କରାଯାଇଥିଲା, କେଉଁଠି? ମଗଧ କିଙ୍ଗଡମ୍ରେ। ଡ୍ୟାସ୍ ଫିଜିସିଆନ୍ ୱାଜ୍ ସେଣ୍ଟ ବିମ୍ବିସାର ଟୁ ଅବନ୍ଧି କିଙ୍ଗ ପ୍ରଦୟତ ଜାଭକ। ଡ୍ୟାସ୍ ୱାଜ୍ ଦ କିଙ୍ଗ ମଗଧ ଆଟ୍ ଦ୍ୟାଟ୍ ଟାଇମ୍ ଅଫ୍ ଦ ମହାପରୀକ୍ଷଣ ଗୌତମ ବୁଦ୍ଧ। ବିମ୍ବିସାର। ଅଜାତଶତ୍ରୁ gained complete control over which place? କାଶୀ। Which other kingdom ଅଜାତଶତ୍ରୁ defeated? ଭାଜି। Which three played important role in defeated ଭାଜି? ସୁନିଧା and ଭାତସ୍କର, ରାଥମୁସଲା, ମହାଶିକ। ଏଇଟା ଟିକେ ମନେ ରହିବନି, ଫିର୍ ବି ଟିକେ ପଢ଼ିଦିଅନ୍ତୁ। ମହାଶିଲାକାନ୍ତ, ଏଇଟା ପଢ଼ିଲେ ତ ବହୁତ ଭଲ କଥା। Which two place were two added ମଗଧ ବାୟ ଅଜାତ। ମୁଁ ସବୁ ଲେଖି ଦେଇଥିଲି ଯେତେବେଳେ SSB ପାଇଁ ପ୍ରିପେୟାର ହେଉଥିଲି, ସବୁ ଲେଖିଥିଲି। Which two places were added ମଗଧ ବାୟ ଅଜାତଶତ୍ରୁ? କାଶୀ and ବୈଶାଲୀ। Who built the fort of ରାଜଗିହା? ଅଜାତଶତ୍ରୁ। What is ଜାଲାଦୁର୍ଗ? ଅଜାତଶତ୍ରୁ built watch fort ଜାଲାଦୁର୍ଗ village ପାତାଳି of bank ଗଙ୍ଗା। Who was the successor who was the son and successor of ଅଜାତଶତ୍ରୁଙ୍କ ପୁଅ, ତାଙ୍କୁ ମାରିଥିଲେ ଉଦୟନୀ। Who shifted the capital from ରାଜଗିରି ଟୁ ପାଟଳିପୁତ୍ର? ରାଜଗିରିରୁ ପାଟଳିପୁତ୍ର କିଏ କରିଥିଲା? ଉଦୟନୀ। Who laid the foundation of the city of ପାଟଳିପୁତ୍ର? Confluence of the son and ଗୁପ୍ତ। ଉଦୟନୀ। ହରୟଙ୍କ ଲାଷ୍ଟ ରୁଲର କିଏ? ଏବେ ଏଇଟା ଦେଖୁଥିଲେ, ଯେଉଁଟା ମୁଁ ସେତେବେଳେ ଟିକେ ଦେଖିଲି, ଟିକେ ସାଇଲେଣ୍ଟ ରହିଥିଲି, ସେଇଟା ହେଉଛି ନାଗା ଦଶକ। ଉଦୟନୀ was succeeded by which ruler? ଅନୁରାଧା, ମୁଣ୍ଡା ଆଉ ନାଗ ଦଶକ। Who elected as a king since ନାଗ ଦଶକ? was a unworthy rule? ଶିଶୁନାଗ। What is the most important achievement of ଶିଶୁନାଗ? ଶିଶୁନାଗ ଡାଇନାଷ୍ଟି ଏବେ ପଢ଼ିଲେ ନା। Destruction of ପ୍ରଦୟତ ଡାଇନାଷ୍ଟି and ଅବନ୍ତୀ became fort ମଗଧ। Who succeeded ଶିଶୁନାଗ? ଶିଶୁନାଗକୁ କିଏ ହରାଇଥିଲେ? କାଲାଶୋକ। ଶିଶୁନାଗ ସନ କାଲାଶୋକ। ଶିଶୁନାଗର ପୁଅ ହେଉଛି କାଲାଶୋକ। Why is dash region important? Why is କାଲାଶୋକ region important? He converted the second Buddhist। କାଲାଶୋକଟା କାହିଁକି ତାଙ୍କ ରିଅନ୍ଟା ଇମ୍ପୋର୍ଟାଣ୍ଟ? କାହିଁକିନା କାଲାଶୋକ ଆମର ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା? 383 BCରେ। The ଶିଶୁନାଗ ଡାଇନାଷ୍ଟି was overthrown ମହାପଦ୍ମନନ୍ଦ। Who established a new line king known as ନନ୍ଦସ? ମହାପଦ୍ମନନ୍ଦ। What is the ମହାପଦ୍ମ was known as? ଶ୍ରଭସ୍ତ୍ରକ୍ତନକ। What does Purans calls ମହାପଦ୍ମ? ଏକ୍ରାତ। What is the describe of first empire Indian history? ମହାପଦ୍ମ। Who succeeded ମହାପଦ୍ମ? His son ଧନନ। ଆକ୍ଚୁଆଲି ନନ୍ଦ ଡାଇନାଷ୍ଟିଟା ମୁଁ ଥିଓରିଟା ନ ପଢ଼େଇକି ସେ ଆସିଗଲା ତାର MCQଟା ମୁଁ ଦେଖୁଛି। ନନ୍ଦ ଡାଇନାଷ୍ଟି। Nanda dynasty. The Nanda dynasty lasted from 345 BC to 323. This dynasty was founded by Mahapadmananda. ତାଙ୍କର ମହାପଦ୍ମନନ୍ଦ ହେଉଛନ୍ତି ଫାଉଣ୍ଡ କରିଥିଲେ ନନ୍ଦ ଡାଇନାଷ୍ଟି. This dynasty was having a large army included soldiers, chariots, cavalry and elephants. He was a first dynasty used elephant and battles. ଏଇଟା ନନ୍ଦ ଡାଇନାଷ୍ଟି ଆମେ ଦେଖୁଥିଲେ। Dash was a last ruler during his time Alexander invaded। ଏଟାକୁ ଧନାନନ୍ଦ was the last leader ହେଉଛି ନନ୍ଦ ଡାଇନାଷ୍ଟିର। ସେଇ ସମୟରେ ଆଲେକ୍ଜାଣ୍ଡର ଆସିଥିଲେ ଇଣ୍ଡିଆକୁ। ସେଟା କେଉଁ ଟାଇମ୍ର? 323 BC। ମାସେ ମାତ୍ର 3 ବର୍ଷ ଭାରତ ଆସିଥିଲେ, ତାପରେ ତାଙ୍କର ମୃତ୍ୟୁ ହେଇଗଲା। କାହାର କହିଲେ? ଆଲେକ୍ଜାଣ୍ଡର। ଚାଣକ୍ୟ was a working court poet in the ଧନନନ୍ଦ। The last ନନ୍ଦ କିଙ୍ଗ ଧନନନ୍ଦ was overthrown by ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛି ଲାଷ୍ଟ ରୁଲର, ଏଇଥିରେ ହାରିଲେ।
तापर आसी जाए तो आमर नंद डायनेस्टी पर मौर्य डायनेस्टी ये लिखा अच्छे ये चंद्रगुप्त मौर्य द्वारा से हरिले नंद मौर्य डायनेस्टी स्टार्ट हो गला। चाणक्य विषय टी देखी था विष्णुगुप्त वाज ए चाइल्ड नोड चाणक्यंकर चाइल्डहुड नेम हूँ विष्णुगुप्त। तापर ही वाज ए स्कॉलर ऑफ तक्षशिला यूनिवर्सिटी। ही वाज ऑल्सो नोन एज ए कौटिल्य चाणक्य कौटिल्य कहते द अर्थशास्त्र वाज रिटन बाय चाणक्य। इट डील्स पॉलिसी ऑफ स्टेट जोटा आम अर्थशास्त्रटा विषय कौन स्टेट क्राफ्ट विषय लिखाई था अर्थशास्त्र। द अर्थशास्त्र कंटेन्स 180 चैप्टर्स आउट ऑफ 3 चैप्टर डिस्क्राइब अबाउट मैरिज माने कौन अर्थशास्त्र केतरा चैप्टर थिला 180 से 3टा चैप्टर होची मैरिज विषय सब लिखाई। तापर द अर्थशास्त्र राजकोष मेंटेन व्हिच शुड नॉट बी एम्प्टी एंड कॉस्ट ऑफ व्हिच सिमिलर कंटीजेंसी फंड ऑफ करंट इंडिया। The अर्थशास्त्र it is maintained that the king should have a power in his hand control over the mines situated in his kingdom। अलेक्जेंडर इन्वेंशन होते केमिति जो आसी से केमिति से विषय अच्छे। सी वाज ए फॉर्मर मैकेडियन ग्रीस। हिज फादर फिलिप्स वाज ए रूलर मैकेडियंस। अरिस्टोटल जान फादर was the political guru father of polity को Aristotle कहते। he fought the famous war battle of Hydaspes के द बैंक ऑफ रिवर भिस्ता झेलम एकाउंट्स पर युद्ध होता पुरस युद्ध नाम बैटल हाइद्रास ए अलेक्जेंडर जीति ए विषय लिखिदे। ही डायड इन केवे मरते 8 आसते 326 से लिखाई 3 वर्ष पर 8 से लिखाला डायरेक्ट 323 बीसी रे बेबीलोन ड्यू टू स्लो फेवर एज आटा 30 मैंने बहुत कम एज 33 एज रे मर जाते फेवर रे देह खराब थिला। ही लेफ्ट ए सेलुकस निकाटर हिज आर्मी जनरल हिज कॉन्क्वेट एरियाज। देखो सांग मैंने यहाँ भी रिपीटेड करते अजातशत्रु विषय टिके देखी दिंतु। अजातशत्रु बिंबिसार आम जानते एटा से लिखाई ना पुनिका हूँ अजातशत्रुंकर चाइल्ड नेम एटा तो सब डिस्कसन कर नंद डायनेस्टी सरला। नंद डायनेस्टी पर मौर्य डायनेस्टी। एबे देखिबा मौर्य एज कौन तो मौर्य एज एम्पायर आम तो देखी ये मौर्य एम्पायर आमर स्टार्ट अच्छी 322 BC टू 185 BC। ruled the Maurya dynasty was geographically extensive and powerful political and military empire in ancient India। तो आमर एनसेंट इंडिया जो मौर्य एज आमर फाउंडर थे कि चंद्रगुप्त मौर्य फाउंडेड इन एम्पायर इन 322 BC आफ्टर ओवरथ्रोइंग द नंद डायनेस्टी। नंद डायनेस्टी को हर सारा पर चंद्रगुप्त मौर्य डायनेस्टी उत्पन्न है। द पुराणस डिस्क्राइब देम शूद्र मुद्र राक्षस विशाखा दत्त मोटे हाइलाइट करने एमती कर सब एमती सर्कल टाइप रहा हूँ हाइलाइट करी। यूजेस द टर्म ब्रिसल एंड कुलीना इन ऑफ लो क्लान। द जूनागढ़ रॉक इंस्क्रिप्शन ऑफ रुद्रमन केबे हिथिला 150 AD has some indirect evidence suggesting that the Maurya might have been Bhisya। The Maurya dynasty was founded in Chandragupta Maurya who was the king from 322 to 321 to 298 BC। The other important ruler of this dynasty are Bindusara and Ashoka। अशोकटा तो आपण मैंने जानते आमर मेन आसब अशोक रिलेटेड अच्छे अशोकर एडमिनिस्ट्रेशन कन्सिक्वेंट मिशनरी एक्टिविटीज ये मुझे डिटेल अशोकर भी कहीदेवी। देखो
ଚନ୍ଦ୍ରଗୁପ୍ତ ମୌର୍ୟ ବିଷୟରେ ଆମେ ଜାଣିବା। ଏଠି ତ ଜାଣିଲେ ମୌର୍ୟ ଡାଇନାଷ୍ଟି ବିଷୟରେ ଲେଖା ଅଛି। ତାପରେ ଡିଟେଲି ଚନ୍ଦ୍ରଗୁପ୍ତ ମୌର୍ୟ ବିଷୟରେ, ବିନ୍ଦୁସାର, ଅଶୋକ ଏ ବିଷୟରେ ଡିଟେଲି ଦେଖିବା। ଚନ୍ଦ୍ରଗୁପ୍ତ ମୌର୍ୟ ହି ୱାଜ୍ ଦ ଫାଉଣ୍ଡର ଅଫ୍ ଦିସ୍ ଡାଇନାଷ୍ଟି। ମୌର୍ୟ ଡାଇନାଷ୍ଟିର ରୁଲର ହେଉଛନ୍ତି, ଫାଉଣ୍ଡର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ୟ। ହି ୱାଜ୍ ଏ ନୋନ୍ ଆଜ୍ ଲିବରେଟର। ତ ଚନ୍ଦ୍ରଗୁପ୍ତ ମୌର୍ୟଙ୍କୁ ଲିବରେଟର କୁହାଯାଏ। ଦ ଗ୍ରୀକ୍ କଲ୍ଡ ହିମ୍ ଶୂଦ୍ରକଶ। ତ ଗ୍ରୀକ୍ ମାନେ ତାଙ୍କୁ ଡାକୁଥିଲେ କ'ଣ? ଶୂଦ୍ରକଶ। ଦ ଡେଥ୍ରୋନ୍ଡ ଅଫ୍ ଦ ଲାଷ୍ଟ ନନ୍ଦ ରୁଲର ଧନନନ୍ଦ ୱାଜ୍ ଏ ଫାଉଣ୍ଡେଡ୍ ଦ ମୌର୍ୟ ଡାଇନାଷ୍ଟି। ଲାଷ୍ଟ ରୁଲର ଯେଉଁ ଧନନନ୍ଦ ଥିଲେ, ତାଙ୍କୁ ଯେତେବେଳେ ହରାଇଲା ପରେ ସେ ଗୋଟେ ନନ୍ଦ ଡାଇନାଷ୍ଟି, ଯେଉଁ ମୌର୍ୟ ଡାଇନାଷ୍ଟି ହେଲା। ସେ ବିଷୟରେ ରିପିଟେଡ଼ ଖାଲି ଲେଖା ହେଇଛି, ଖାଲି ସେଥିରେ ଇମ୍ପୋର୍ଟାଣ୍ଟ ଆମର ନନ୍ଦ ଡାଇନାଷ୍ଟିର ମୌର୍ୟ ଡାଇନାଷ୍ଟିର ଫାଉଣ୍ଡର କିଏ? ଚନ୍ଦ୍ରଗୁପ୍ତ ମୌର୍ୟ। ଚନ୍ଦ୍ରଗୁପ୍ତ ମୌର୍ୟଙ୍କୁ କ'ଣ କୁହାଯାଏ ଏମିତି ମନେ ରଖ। ଚନ୍ଦ୍ରଗୁପ୍ତ ମୌର୍ୟର ଷ୍ଟାର୍ଟଟା କେବେ ହେଇଥିଲା? 322 ଆମର ମୌର୍ୟ ଡାଇନାଷ୍ଟି କେବେ ଷ୍ଟାର୍ଟ ହେଇଥିଲା, ମାନେ କେଉଁଠୁ କେଉଁ ଯାଏ? 322 ଥର 185। ଚନ୍ଦ୍ରଗୁପ୍ତ ମୌର୍ୟକୁ କ'ଣ କୁହନ୍ତି? ଲିବରେଟର। ହି ଦ ଗ୍ରୀକ୍ କଲ୍ଡ ହିମ୍ ଶୂଦ୍ରକଶ। ଏଇଟା ହେଉଛି ତାର ସବୁ ଇମ୍ପୋର୍ଟାଣ୍ଟ। ଚନ୍ଦ୍ରଗୁପ୍ତ ମୌର୍ୟ ଡିଫିଟେଡ୍ ସେଲୁକସ୍ ନିକାଟର ଇନ୍ ଜେନେରାଲ ଅଫ୍ ଆଲେକ୍ଜାଣ୍ଡର 305 BC। ଆଫ୍ଟର ଦ ମ୍ୟାରେଡ୍ ଅଫ୍ ଡଟର ଅଫ୍ ସେଲୁକସ୍ ନିକଟର। ସେଲୁକସ୍ ନିକଟରକୁ ସେ ସେଲୁକସ୍ ନିକଟରଙ୍କ ଝିଅଙ୍କୁ କିଏ ମ୍ୟାରେଜ୍ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ୟ। ତାଙ୍କ ଡଟରଙ୍କ ନାଁ ଥିଲା ହେଲିନା। ସେଲୁକସ୍ ନିକଟର ଅଲସୋ ସେଣ୍ଟ ଏ ଗ୍ରୀକ୍ ଆମ୍ବାସେଡର ନାଗାସ୍ଥିନିସ୍ ଟୁ ଦ କୋର୍ଟ ପୋଏଟ୍ ଅଫ୍ ଚନ୍ଦ୍ରଗୁପ୍ତ। ମେଗାସ୍ଥିନିସ୍ ରୋଟ୍ ଦ ବୁକ୍ ଇଣ୍ଡିକା। ଦ ଗ୍ରେଟ୍ ଗ୍ରୀକ୍ ଫିଲୋସୋଫର ମେଗାସ୍ଥିନିସ୍ ଭିଜିଟେଡ୍ ଦ କୋର୍ଟ ଅଫ୍ ଚନ୍ଦ୍ରଗୁପ୍ତ ମୌର୍ୟ ହୁ ରୋଟ୍ ଦ ବୁକ୍ ଇଣ୍ଡିକା। ହି ୱାଜ୍ ଏ ସେଣ୍ଟ ବାଇ ସେଲୁକସ୍ ନିକଟର। ଯାହା ସେଲୁକସ୍ ନିକଟର ତାଙ୍କୁ ପଠାଇଥିଲେ, ତାଙ୍କ ମେଗାସ୍ଥିନିସ୍। ଆଉ ଇଣ୍ଡିକାଟା କିଏ ଲେଖିଥିଲେ? ଯେଉଁ ଦ ମେଗାସ୍ଥିନିସ୍ ରୋଟ୍ ବୁକ୍ ଇଣ୍ଡିକା। এটা মনে রাখবা। জৈনজিম ওয়াজ এ ডিভাইডেড ইন্টু টু পার্টস, গোটে শ্বেতাম্বর, দিগম্বর। ডিউরিং হিজ রিয়ন। During the last days, Chandragupta migrated the Chandragiri hill. Last days रे चंद्रगुप्त पळैଥିଲେ कोठी? चंद्रगिरी हिल को। सरभन्नागोल्ड कर्नाटक रे जो अछि with Jain scholar Bhadrabahu and performed Santhara or Salakena, that is fast up to death. The Jainism divided into the two parts. देखिले दिगंबर, Satambara. Digambara means sky clad. Satambara means Soto means white. Jainism among the Bhadrabahu 1 and 2. এটা important নাই, ଟିକେ ଦେଖିବା। ବିନ୍ଦୁସାର। He was the son of ଚନ୍ଦ୍ରଗୁପ୍ତ ମୌର୍ୟ। ଚନ୍ଦ୍ରଗୁପ୍ତଙ୍କ ମୌର୍ୟଙ୍କର ପୁଅ ହେଉଛନ୍ତି ବିନ୍ଦୁସାର। ବିନ୍ଦୁସାରଙ୍କ ପୁଅ ହେଉଛି ଅଶୋକ। ବିନ୍ଦୁସାରଙ୍କ ମାଆଙ୍କ ନାଁ କ'ଣ ହେଉଛି? କୁଇନ୍ ଦୁରୁଧରା। ତାଙ୍କ ଦେଖ, ଚନ୍ଦ୍ରଗୁପ୍ତ ଆମେ ଦେଖିଲ, ତମେ କହିଲ ତ ଏଠୁ ସେ ମ୍ୟାରେଜ୍ କରିଛନ୍ତି କାହାକୁ? ହେଲେନାକୁ। କିନ୍ତୁ ତାଙ୍କର ଯେଉଁଟା ଥିଲେ ପାଳିତ ପୁତ୍ର ଯେଉଁଟା କୁହନ୍ତି ସିଏ। ତାପରେ ଦ କନକ୍ୱର୍ଡ ଦ ଲ୍ୟାଣ୍ଡ ବିଟୱିନ୍ ଟୁ ସି ଆକର୍ଡିଂ ଟୁ ଦ ଜେନ୍ ୱାକ୍ ରାଜଭାଟିକା। ହିଜ୍ ଓରିଜିନାଲ ନେମ୍ ଇଜ୍ ସିଂହାସନ। ଦ ଗ୍ରୀକ୍ ଫିଲୋସୋଫର ଦେଇମୋସୋସ୍ ଭିଜିଟେଡ୍ ଇଣ୍ଟୁ କୋର୍ଟ। ଇଟ୍ ହାଜ୍ ହାଭିଂ 500 ୱାଇଫ୍। ତାଙ୍କର 500 ୱାଇଫ୍ ଥିଲେ ବିନ୍ଦୁସାରଙ୍କର। ହି ୱାଜ୍ ଅଲସୋ ନୋନ୍ ଆଜ୍ ଅମୃତ ଘାଟ ଅର୍ ଅମୃତ କଟସ୍। ଗ୍ରୀକ୍ ଟର୍ମ ମିନିଂ କିଲର ଅଫ୍ ଏନିମିଜ୍। ତାପରେ ହି ୱାଜ୍ ଏ ଫଲୋର ଅଫ୍ ଅବନ୍ତିକା ଫ୍ୟାକ୍ଟ। ୱାକିଂ ବୁଦ୍ଧିଷ୍ଟ ଅଶୋକ। ତାପରେ ଅଶୋକ ଯେତେବେଳେ ସେ ବୁଦ୍ଧିଷ୍ଟରେ କାମ କରୁଥିବା ବେଳେ ଅଶୋକ ତାଙ୍କର ଜନ୍ମ ହୋଇଥିଲେ। ହି ୱାଜ୍ ଏ ବର୍ନ ହିଜ୍ ମଦର ହାପି ଟୁ ହାଭ୍ ଏ ଚାଇଲ୍ଡ ସେଡ୍ ନାଉ ଆଇ ଆମ୍ ଅଶୋକ। ଦ୍ୟାଟ୍ ଇଜ୍ ୱିଦାଉଟ୍ ସ୍ୱର। ଅଶୋକର ମିନିଂ ହେଉଛି ୱିଦାଉଟ୍ ସ୍ୱର। ସୋ ଦ ଚାଇଲ୍ଡ ୱାଜ୍ ଏ ନେମ୍ଡ। ବିଫୋର୍ ଆକ୍ସେପ୍ଟିଂ ଦ ଥ୍ରୋନ୍ ହି ୱାଜ୍ ଆଡପ୍ଟିଂ ଭାଇସରୟ ଅଫ୍ ଉଜିୟାନା ଆଣ୍ଡ ତକ୍ଷଶିଲା। ଓକେ, ବିନ୍ଦୁସାର। ତାପରେ ଅଶୋକ। ଦ ବୁଦ୍ଧିଷ୍ଟ ଟେକ୍ସ ଦୀପବଂଶ ସେଜ୍ ଦ ଆସେଣ୍ଡିଂ
throne after killing 99 brothers expecting young ones। ତିସାକୁ ଛାଡ଼ିକି ସେ ତାଙ୍କର ସବୁ ମ୍ୟାରେଜ୍ ସବୁ ଭାଇଙ୍କୁ ମାରିକି ସେ ରାଜା ହେଇଥିଲେ କିଏ ଅଶୋକ। ଆଫ୍ଟର 4 years after the death ବିନ୍ଦୁସାରଙ୍କ ମୃତ୍ୟୁ ପରେ ସେ ହେଲେ କିଏ ରାଜା। ଲେଖୁଛି ଅଶୋକଙ୍କର ଡିଟେଲ ନୋଟ୍ଟା ମୋର ଏଇଠି ଅଛି। ଅଶୋକ ବାର୍ଥ ପ୍ଲେସ୍ ପାଟାଳିପୁତ୍ର। ସନ୍ ହେଉଛନ୍ତି ମୌର୍ଯ୍ୟ ଏମ୍ପାୟାର ବିନ୍ଦୁସାର ଆଣ୍ଡ ଶୁଭଙ୍ଗା ଦେବୀ। ଗ୍ରାଣ୍ଡସନ୍ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଶୋକଙ୍କର। ଅଶୋକ ପର୍ସନାଲିଟି ଆଣ୍ଡ ପଲିସିଜ୍ ବିଷୟରେ ଦେଖ। ହିଜ୍ ଅଦର ନେମ୍ ଆର୍ ଦେବପ୍ରିୟା। କାର ଅଶୋକଙ୍କର ଦେବପ୍ରିୟା ମିନିଂ ହେଉଛି ବିଲଭ୍ଡ ଅଫ୍ ଦ ଗଡ୍ ଆଣ୍ଡ ପ୍ରିୟଦର୍ଶୀ। କନସିଡର୍ଡ ୱାନ୍ ଅଫ୍ ଦ ଇଣ୍ଡିଆ's ଗ୍ରେଟେଷ୍ଟ ଏମ୍ପରର। ଅଶୋକ was born in 304 BC. ଅଶୋକ had himself formally overthrown 269 BC. His reign lasted from 268 BC to 232 BC when he died. His spouse ମାନେ ତାଙ୍କ ସବୁ ମାନେ ୱାଇଫ୍ଙ୍କ ନାଁ ସବୁ କ'ଣ? ଅଶ୍ୱଧିମିତ୍ର, କୁରୁବାକି, ପଦ୍ମାବତୀ, ତିଷ୍ୟରକ୍ଷା ଏସବୁ ଅଛନ୍ତି ତାଙ୍କ ୱାଇଫ୍ଙ୍କ ନେମ୍। ହିଜ୍ ରିଲିଜନ୍ ଇଜ୍ ବୁଦ୍ଧିଜିମ୍। ଅଶୋକଙ୍କର ରିଲିଜନ୍ ହେଉଛି ବୁଦ୍ଧିଜିମ୍। ହର ଚିଲ୍ଡ୍ରେନ୍ ତାଙ୍କର ଚିଲ୍ଡ୍ରେନ୍ ହେଉଛନ୍ତି କିଏ? ମହେନ୍ଦ୍ର, ସଂଘମିତ୍ରା, ତିଭାଲା, କୁନାଲା, ଚାରୁମତି। ଏଇ ଯେଉଁ ମହେନ୍ଦ୍ର ସଂଘମିତ୍ରାଙ୍କୁ ସିଏ ପଠାଇଥିଲେ ବୁଦ୍ଧି କାଉନସିଲ୍ ପାଇଁ ଆମର ପଠାଇଥିଲେ। ଏଇଠି ଥିଲା କଣ୍ଟ୍ରିବ୍ୟୁଟ ପଢ଼େଇବି ସେଟା ଦେଖିଲା ବେଳକୁ କହିବି। ହି ଇଜ୍ ଥାର୍ଡ଼ ରୁଲର ଦ ଇଲୁଷ୍ଟ୍ରେଟର୍ସ ଅଫ୍ ମୌର୍ଯ୍ୟ ଡାଇନାଷ୍ଟି। ମୌର୍ଯ୍ୟ ଡାଇନାଷ୍ଟିର ଥାର୍ଡ଼ ରୁଲର ଥିଲେ ଅଶୋକ। ଅଶୋକ ବି ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ 250 BCରେ। କେଉଁଠି? ଏଠି ଅଛି 352 BCରେ ପାଟାଳିପୁତ୍ର। ଅଶୋକ ଏମ୍ପାୟାର କନସିଷ୍ଟ ମୋଷ୍ଟ ଅଫ୍ ଇଣ୍ଡିଆ, ସାଉଥ ଏସିଆ, ବିୟୋଣ୍ଡ stretching from the present Afghanistan and the part of the Persia in the west, the Bengal of the Assam the west, Mysore in the south. Ashoka built many edicts all over the India including the present day Nepal and Pakistan. His capital was at Pataliputra, had a provisional capital Taxila and Ujjana. His father ବିନ୍ଦୁସାର ଚାହୁଁଥିଲେ ଯେ ତାଙ୍କର ବଡ଼ ପୁଅ ରାଜା ହଉ ବୋଲି, ମାନେ ଯିଏକି ଅଶୋକଙ୍କର ବଡ଼ ଭାଇ। ସୁସୀମା ଟୁ ବି କ୍ରାଉଡ୍ ଇନ୍ ନେକ୍ସଟ କିଙ୍ଗ। ତାଙ୍କର ବଡ଼ ଭାଇ ନାଁ ଯେଉଁ ସୁସୀମା ଥିଲା। କିନ୍ତୁ ଅଶୋକ କ'ଣ କଲେ? ଅଶୋକ କିନ୍ତୁ ପୁରା ମାନେ ଯୁଦ୍ଧରେ ସବୁ ଟ୍ରେନିଂ ପାଇଥିଲେ ପୁରା ମିଲିଟାରୀ ୱେପନ୍ସ ଆଣ୍ଡ ସୁଡ୍ ଗ୍ରେଟ୍ ସ୍କିଲ୍ ଆଣ୍ଡ ଆଡମିନିଷ୍ଟ୍ରେଟର ହ୍ୱେନ୍ ହି ୱାଜ୍ ମେଡ୍ ଗଭର୍ଣ୍ଣର ଅଫ୍ ଉଜ୍ଜୟିନା। ତାପରେ ଇନ୍ ଦ ୱାର୍ ସକ୍ସେସନ୍ ଦ୍ୟାଟ୍ ଫଲୋଡ୍ ବିନ୍ଦୁସାର ଡେଥ୍। ବିନ୍ଦୁସାରଙ୍କ ଡେଥ୍ ହେଇଥିଲା 272 BCରେ। ଯେତେବେଳେ 272 BCରେ ବିନ୍ଦୁସାରଙ୍କର ମୃତ୍ୟୁ ହେଇଥିଲା, ଅଶୋକ ସେତେବେଳେ ତାଙ୍କର ଭାଇମାନଙ୍କୁ ମାରିକି ସେ ରାଜା ହେଇଥିଲେ। When he became the king, he was said to a bad tempered and ruthless, very cruel। ସେ ଯେତେବେଳେ ରାଜା ହେଲେ ସେ ବହୁତ ରୁଥଲେସ୍ ମାନେ ବହୁତ କ୍ରୁଏଲ୍ ପର୍ସନ୍ ଥିଲେ, ଭାରି ଖରାପ ଯେମିତି କ୍ରୁଏଲ୍ ଟାଇପ୍ର ହିଂସ୍ର ଥିଲେ। He even built a torture chamber of torture his prisoners of death. This earned him moniker Chandraseka cruel Ashoka. The war the Kalinga which ended in 261 BC. Whole cities were destroyed and more than 100,000 people ସେମାନେ କୁହନ୍ତି ଯେ ମାନେ ବେସିକାଲି 1,50,000 or 100,000 people ସେଇ ଯୁଦ୍ଧ ବେଳେ କଳିଙ୍ଗ ୱାର୍ରେ ଡେଥ୍ ହେଇଯାଇଥିଲେ। The horrors of wars distributed him so much he decided the sudden violence of the rest of his life and turned Buddhism। ଯେତେବେଳେ ଦେଖିଲେ ଲୋକମାନଙ୍କର ଏତେ ଚିତ୍କାର ଫିତ୍କାର ଦେଖିକି ତାଙ୍କ ମନ ବି ପରିବର୍ତ୍ତନ ହେଇଗଲା। ସିଏ ସେତେବେଳେ କ'ଣ ତାଙ୍କ ଲାଇଫ୍ଟାକୁ ଟର୍ନ କରିଦେଲେ, ମାନେ ଚଣ୍ଡାଶୋକରୁ ଧର୍ମାଶୋକ ଯେଉଁଟା କୁହନ୍ତି ସେ କରିଦେଲେ।
ଅଶୋକ 13 ରକ୍ କ୍ରେଡ଼ିଟ୍ ଡେସ୍କ୍ରାଇବ୍, ଏଇଟା ମନେ ରଖିବ, ଏଇଟା ବେଶୀ ଏକ୍ଜାମ୍ରେ ପଡ଼େ। କେଉଁ ରକ୍ ଏଡ଼ିଟ୍ରେ କଳିଙ୍ଗ ୱାର୍ ବିଷୟରେ ଡେସ୍କ୍ରାଇବ୍ ଅଛି? 13 ରକ୍ ଏଡ଼ିଟ୍, ଏଇଟା ମୁଁ ଭାବୁଛି ସମସ୍ତେ ଜାଣିଥିବେ। ହି ନାଉ ବିକେମ୍ ଏ ଧର୍ମାଶୋକ, ଏଇଟା କହିଲି ଚଣ୍ଡାଶୋକରୁ ଧର୍ମାଶୋକ ସିଏ ହେଲେ। ହି କନଭର୍ଟେଡ୍ ଟୁ ବୁଦ୍ଧିଜିମ୍, ମୋଗଲି ପୁତ୍ର ତିସା ଏ ବୁଦ୍ଧିଷ୍ଟ ମଙ୍କ ବିକମ୍ ହିଜ୍ ମେଣ୍ଟର। ଅଶୋକ ଇଭେନ୍ କଣ୍ଡକ୍ଟେଡ୍ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍, ଯେଉଁଟା ଅଛି 200, ଏଇଟା 250 ଏଇଟା ହେବ, କେଉଁଠି ଲେଖା ହେଇଛି 247, 250 ଅଣ୍ଡର ଦ ମୋଗଲି ପୁତ୍ର ତିସା ପ୍ରେସିଡେନ୍ସି, ଏଇଟା ଯେଉଁ ଅଛି ତାଙ୍କର ଚେୟାରମ୍ୟାନ୍। ହି ବିଲ୍ଟ ଲାୟନ୍ ସ୍ତମ୍ଭସ୍ ଟୁ ସ୍ପ୍ରେଡ୍ ବୁଦ୍ଧିଜିମ୍, ଦିସ୍ ସ୍ତମ୍ଭ ଆର୍ ନାଉ କଲ୍ଡ ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ତାଙ୍କର ବନା ହେଲା, ଯେଉଁଥିରେ କି ଲାୟନ୍ ଥିବେ ଚାରିପଟୁ। ଅଶୋକ ସ୍ତମ୍ଭ ସରାନଥ ୱାଜ୍ ଆଡପ୍ଟ ଏ ନ୍ୟାସନାଲ୍ ଏମ୍ବ୍ଲେମ୍ ଅଫ୍ ଇଣ୍ଡିଆ, 4 ଲାୟନ୍ସ ଆର୍ ସୋନ୍ ଇନ୍ ଆୱାର ନ୍ୟାସନାଲ୍ ଏମ୍ବ୍ଲେମ୍। ନ୍ୟାସନାଲ୍ ଏମ୍ବ୍ଲେମ୍ରେ 4ଟି ଲାୟନ୍ ଚାରିପଟେ ଦେଖାଯାଏ। ବିସାଇଡ୍ ଅଶୋକ ସ୍ତମ୍ଭ, ଅଶୋକ ହାଡ୍ ବିଲ୍ଟ ମେନି କଣ୍ଟ୍ରିବ୍ୟୁଟ୍, ଧମେକ ସ୍ତୂପ ସାରନାଥ ଉତ୍ତରପ୍ରଦେଶ, ଏଇଟା ଯେଉଁ ଧମେକ ସ୍ତୂପଟା ସାରନାଥର ଉତ୍ତରପ୍ରଦେଶରେ ଥିଲା। ଭାରନୁତ ସ୍ତୂପ ହେଉଛି ମଧ୍ୟପ୍ରଦେଶରେ ଥିଲା। ମହାଦୋଦି ଟେମ୍ପଲ୍ ବିହାରରେ ଥିଲା। ମୋଷ୍ଟ ଅଫ୍ ହିଜ୍ ଏଡିକ୍ଟ ଆର୍ ରିଟେନ୍ ବାଇ ପଲ୍ଲୀ, ତାଙ୍କର ବହୁତ ସାରା ଏଡିକ୍ଟ ସବୁ ଯେତିକ ସବୁ ଅଛି ପ୍ରାୟ ପଲ୍ଲୀ ଲାଙ୍ଗୁଏଜ୍, ପଲ୍ଲୀ ଆଉ ପ୍ରକୃତି ଲାଙ୍ଗୁଏଜ୍ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ଅଛି। ଅଶୋକ ବନ୍ଧନ ସଂସ୍କୃତି ରିଟର୍ନ ଆଜ୍ ଏ 2nd century ଦୀପମ୍ବସ ମହାବସ। ତାପରେ ଗିଭ୍ ମୋଷ୍ଟ ଏବାଉଟ୍ ଅଶୋକ କଳିଙ୍ଗ ୱାର୍ ଟୁ ମେଟ୍ ଏ ଫିସରମ୍ୟାନ୍ କୁରୁବାକି, ହି ଫେଲ୍ ଲାଟର ମେଡ୍ କୁରୁବାକି ଥାର୍ଡ଼ ୱାଇଫ୍ ଥିଲେ। ତାପରେ ସେ ଯେଉଁ ତାଙ୍କ ପୁଅ ଯେଉଁ କହୁଥିଲେ କଳିଙ୍ଗ ୱାର୍ ବିଷୟରେ, ଦେଖନ୍ତୁ କିଛି ଅଶୋକ ବିଷୟରେ ବହୁତ ସାରା ଲେଖିଛି, କାହିଁକିନା ମେନ୍ରେ ଅଛି ନା ବହୁତ, ସେଥିପାଇଁ ଲେଖା ଅଛି ଅଶୋକ କଳିଙ୍ଗ ୱାର୍। ଦ କଳିଙ୍ଗ ୱାର୍ ଇଜ୍ ଏ ଫଟ୍ ବିଟୱିନ୍ ମୌର୍ୟ ଏମ୍ପାୟାର ଆଣ୍ଡ ଦ କିଙ୍ଗଡମ୍ ଅଫ୍ କଳିଙ୍ଗ 261 BC। ଏଇଟା ମନେ ରଖିବ କେଉଁ ବିସିରେ କଳିଙ୍ଗ ୱାର୍ଟା ହେଇଥିଲା। ଦ ୱାର୍ ରିଜଲ୍ଟେଡ୍ ଇନ୍ ଦ ଡେଥ୍ ଓଭର 100,000 people had a profound impact the Ashoka personality and policy. The Kalinga War was a major turning point the life. କଳିଙ୍ଗ ୱାର୍ଟା ତାଙ୍କର ମେଜର ଟର୍ଣ୍ଣିଂ ପଏଣ୍ଟ ହେଇଗଲା, ସେମାନେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। କଳିଙ୍ଗ ୱାଜ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଟୁ ଟ୍ରେଡ୍ ୱିଥ୍ ସିଲୋନ୍। କଳିଙ୍ଗ ୱାଜ୍ ଏ ପାୱାରଫୁଲ୍ ଆଣ୍ଡ ଏ ପ୍ରସ୍ପରିୟସ୍ କିଙ୍ଗଡମ୍ ଲୋକେଟେଡ୍ ଇନ୍ ପ୍ରେଜେଣ୍ଟ ଡେ ଓଡ଼ିଶା, ଇଜ୍ ଏ ପାର୍ଟ ଅଫ୍ ଆନ୍ଧ୍ରପ୍ରଦେଶ ବି ଅଛି। The war was a Buddhist in Indian history. The 100,000 soldiers and civilization killed or injured. ସେହି ସମୟରେ 100,000 ଲୋକ ମରିଯାଇଥିଲେ, କିଛି ଲୋକମାନେ ଯେଉଁ ଇଞ୍ଜର୍ଡ ହେଇଯାଇଥିଲେ। ଆଫ୍ଟର କଳିଙ୍ଗ ୱାର୍ ଅଶୋକ ଆଡପ୍ଟେଡ୍ ବୁଦ୍ଧିଷ୍ଟ ଇନଫ୍ଲୁଏନ୍ସ ଉପଗୁପ୍ତଙ୍କ ଦ୍ୱାରା ସେ ତାଙ୍କର ବୁଦ୍ଧିଷ୍ଟ କାଉନସିଲ୍କୁ ଆଡପ୍ଟ କଲେ। ଦ ହି ସେଣ୍ଟ ହିଜ୍ ସନ୍ ମହେନ୍ଦ୍ର ଆଣ୍ଡ ଡଟର ସଂଘମିତ୍ରା, ତାଙ୍କ ପୁଅ ମହେନ୍ଦ୍ର ଆଉ ଝିଅ ସଂଘମିତ୍ରାଙ୍କୁ ସେଲୋନ୍ ପଠାଇଥିଲେ ଏଷ୍ଟାବ୍ଲିଶ୍ ବୁଦ୍ଧିଷ୍ଟ ରିଲିଜିଅନ୍ କରିବା ପାଇଁ। ହି ଅର୍ଗାନାଇଜ୍ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍, ଏଟା କହିଥିଲେ 250 BCରେ। ହି ଟ୍ରାଏଡ୍ ମେକ୍ ଏ ବୁଦ୍ଧିଜିମ୍ ହିଜ୍ ଷ୍ଟେଟ୍ ରିଲିଜିଅନ୍। ହି ଆଟେଷ୍ଟେଡ୍ ଦ ବାର୍ଥ ପାଷ୍ଟ ଅଫ୍ ବୁଦ୍ଧ ଲୁମ୍ବିନୀ। ଆକର୍ଡିଂ ଟୁ ରାଜତ ରଙ୍ଗିନୀ, ହି ୱାଜ୍ ଏ ଫାଉଣ୍ଡର ସିଟି ଶ୍ରୀଙ୍ଗପୁର। ଇଟ୍ ଡେସ୍କ୍ରାଇବ୍ ଦ ଷ୍ଟୋରି ଅଫ୍, ଏଇଟା ଅଛି ଆଉ କିଛି ଆଦେହରେ ନାହିଁ। ହି ବିଲ୍ଟ ଶାନ୍ତି ସ୍ତୂପ ଆଟ ଭୋପାଳ, ଶାନ୍ତି ସ୍ତୂପଟା ସେ କେଉଁଠି କରିଥିଲେ? ଅଶୋକ ସ୍ତମ୍ଭଟା ସାରନାଥରେ ଅଛି, ଶାନ୍ତି ସ୍ତୂପଟା ଭୋପାଳରେ। ତାପରେ ଦ ପିପୁଲ୍ କଲ୍ଡ ହିମ୍ ଦେବମ୍ପ୍ରିୟା ତ ଜାଣିଛ। ତାପରେ ଓନ୍ଲି ମାସ୍କ ରକ୍ ଏଡ଼ିକ୍ଟ, ତାଙ୍କ ପର୍ସନାଲ ବିଷୟରେ କେଉଁଠି ଲେଖା ହେଇଛି? ମାସ୍କି ରକ୍ ଏଡ଼ିକ୍ଟରେ ଅଛି। ଆଉ ସେତେ ମାନେ ଇମ୍ପୋର୍ଟାଣ୍ଟ ତ ଅଛି, ବହୁତ ସାରା ତ ଅଛି। ଏଇଟା ତ ନର୍ଥରେ ଥିଲା, ତାର ସର୍ଟ ଆନ୍ସର୍ ଦେଖିଥିଲେ ଜାଣି ହେଇଯିବ, ଆଉ ସବୁ ଯାହା ରହିବ। ମୌର୍ୟ ଡାଇନାଷ୍ଟି। ଫାଉଣ୍ଡର ଅଫ୍ ମୌର୍ୟ ଡାଇନାଷ୍ଟି ଚନ୍ଦ୍ରଗୁପ୍ତ ମୌର୍ୟ। ଚନ୍ଦ୍ରଗୁପ୍ତ ମୌର୍ୟ ୱାଜ୍ ଆନ୍ ଆରଡେଣ୍ଟ ଫଲୋଅର୍ ଅଫ୍ ଜୈନଜିମ୍। ଚନ୍ଦ୍ରଗୁପ୍ତ ଗୁରୁ କିଏ? ଚାଣକ୍ୟ। ଚନ୍ଦ୍ରଗୁପ୍ତ ମୌର୍ୟ ବର୍ଣ୍ଣ କେବେ ହେଇଥିଲେ? ଚନ୍ଦ୍ରଗୁପ୍ତ 340 BCରେ, କିନ୍ତୁ ସେଇଟା ଷ୍ଟାର୍ଟ ହେଇଥିଲା 321 BCରେ। 322ରେ ବି କେଉଁଠି କିଛି ଲେଖା ହେଇଛି।
तापरे डैश इज द सेंटर ऑफ लर्निंग चाणक्य फेमस टीचर ऑफ द चंद्रगुप्त मौर्य वाज एसोसिएटेड तक्षशिला रे चंद्रगुप्त मौर्य स्पेंट हिज लास्ट डेज कोठी श्रवण बेलगोला से पड़े नथिले गोटे जगह को जो थिला ताकर बुद्धाश्रम करने कैरेक्टरिस्टिक्स ऑफ सोसाइटी ऑफ मौर्य टाइम साल्वेरी रिजिडिटी कास्ट prostitutions. Megasthenes was the great ambassador the court Chandragupta Maurya. এটা মনে রাখবে Megasthenes. Cause for a decline in Maurya dynasty. Maurya dynasty ର cause କ'ଣ ହେଲା decline ହେଲା. Division the empire after Ashoka. Foreign aggression particularly Greek economic and financial crisis. এটা ଇମ୍ପୋର୍ଟାନ୍ସ ନାହିଁ फिर भी ସବୁ ମୁଁ ଲେଖି ଦେଇଛି ଆପଣ ଦେଖିଲେ ବୁଝିପାରିବେ. ଡ୍ୟାସ୍ ୱାଜ୍ ଦ ଅଥର ଅଫ୍ ଦ କଦମ୍ବରୀ ଏ ଗ୍ରେଟ୍ ରୋମାଣ୍ଟିକ୍ ପ୍ଲେ. ବାଣ ଭତ. ଡ୍ୟାସ୍ ୱାଜ୍ ଦ ସ୍ପେସିଆଲ ଡ୍ୟୁରିଂ ମୌର୍ୟ ପିରିୟଡ଼. ସ୍ପାଟିଆନ୍ district administration. Dash is the mentioned division Mauryan society into 7 classes. Indica ये सेते important नहीं जोटा important अच्छे मैं कह दूँगी. The official language of Maurya court Magadhi. Bindusar sent Ashok to quell rebellion in Taxila. The Greek eta नहीं. Seleucus Nicator defeated into Chandragupta Maurya. Dash is the oldest dynasty. सबले मन रखिए मौर्य डायनेस्टी हूँ सबुठार ओल्डेस्ट डायनेस्टी. द कैपिटल ऑफ मौर्य किंगडम वाज लोकेटेड इन पाटलिपुत्र. एटा अच्छे जोटा सब इम्पोर्टाट अच्छे कौन मौर्य डायनेस्टी रूलर जे ना द चाइनीज डिस्क्रिप्शन नोन आज बिंदुपाल एटा नहीं जेम्स एटा मन रखो. डैश हार्ड ए फास्ट डेसिफियर द एडिक्ट ऑफ एम्परर अशोक. जेम्स पिक्सेल अशोक आज भाइसरय गवर्नर ऑफ उज्जैन. एटा डैश आज मौर्य रूलर नोन आज बिंदुसार अमृत घाट. डैश एस्टाब्लिश राजधर्म इन ट्रिप्लेक्स अशोक. एटा केते इम्पोर्टेंट ना जोटा इम्पोर्टेंट अच्छे से कहूँ. मीनिंग ऑफ धामार मीनिंग होची धर्म. अशोक पिलर तो सरनाथ जानिल. द टर्म धर्म इज ए प्रकृति वार्ड. Greek king West Asia is Seleucus Nicator. The gate of northeast Taxila. Ashok pillar located in Saranath. Dash was the Taxila Ujjayina Pataliputra. Famous center Maurya pillar was found in Ramapura. देखिए दिंतु कलिंग वार आज 14 केते इयर्स होइतला. अशोक 8 वर्ष 8 इयर्स. डैश इज कॉल्ड सेकंड एटा कहतली. तक्षशिला आज फेमस गांधार आर्ट. तापर आसला शृंग डायनास्टी. देखो द डायनास्टी वाज फाउंडेड बाय पुष्यमित्र शृंग. ही फाउंडेड द डायनास्टी बाय किलिंग लास्ट मौर्य किंग लास्ट किंग होचंती किए बृहदत्त को से हरैकी आसिला. शुंग डायनास्टी पुष्यमित्र होचंती बृहदत्त को हरैले. तापर शुंग डायनास्टी स्टार्ट हैला. बेसिकली दे वर ब्राह्मण्स. शुंग डायनास्टी मानकर सब जाक होचंती ब्राह्मण्स माने. अग्निमित्र वाज द फेमस रूलर ऑफ दिस डायनास्टी हु वाज द हीरो कालिदास इन महावीर. अग्निमित्र डैश वाज द एमती पढ़ते भागवद्र वाज द 5th रूलर ऑफ द दिस डायनास्टी. एटा सत्य नहीं 5th रूलर फिर भी देखी दिया ड्यूरिंग हुज रीजन हेलिडोरस विजिटेड. भागवत इलेक्टेड. पतंजलि क्लासिक महाभाष्य वाज रिटन ड्यूरिंग दिस टाइम.
ଲାଷ୍ଟ ରୁଲର ହେଉଛନ୍ତି ଦେବଭୂତି। ପୁଷ୍ୟଭୂତି ଶୁଙ୍ଗ ଡାଇନାସିର ରୁଲର କିଏ? ପୁଷ୍ୟମିତ୍ର ମୂର୍ତ୍ତି। ଲାଷ୍ଟ ହେଉଛି ଦେବଭୂତି। ଇଏ ତାର ହେଉଛନ୍ତି ବୃହଦତ୍ତ। ବୃହଦତ୍ତକୁ ହରେଇକି ଆସିଲେ। ତାପରେ ଶୁଙ୍ଗ ଡାଇନାସିର ଦେଖିଦିଅ ସର୍ଟ ଆନ୍ସର ଏକାଥରେ। ଫାଉଣ୍ଡର ଅଫ ଶୁଙ୍ଗ ଡାଇନାସି ପୁଷ୍ୟମିତ୍ର। ଅଗ୍ନିମିତ୍ର ଶୁଙ୍ଗ କିଙ୍ଗ ୱାଜ ହିରୋ କାଳିଦାସ। ମାଳବିକାଗ୍ନିମିତ୍ର। ଡ୍ୟାସ୍ ୱାଜ ଦ କ୍ୟାପିଟାଲ ଅଫ ଶୁଙ୍ଗମିତ୍ରର କ୍ୟାପିଟାଲ କ'ଣ? ଶୁଙ୍ଗ ଡାଇନାଷ୍ଟିର ପାଟଳିପୁତ୍ର। ଦ ଗ୍ରୀକ୍ ଆମ୍ବାସେଡର ହେଲିଓଡୋରସ୍ କେମ୍ ଇନଟୁ ଦ ଇଣ୍ଡିଆ ଡ୍ୟୁରିଂ ଦ ରିଅନ୍ ଅଫ ଭାଗଭଦ୍ର। ଡ୍ୟାସ୍ ୱାଜ ଦ ଲାଷ୍ଟ ରୁଲର। ଏବେ କହିଲେ ଦେବଭୂତି ମନେ ରଖିବେ। ଆଉ ସେତିକି ତ। ଫିଫ୍ଥ ରୁଲର ଅଫ ଶୁଙ୍ଗ ଡାଇନାଷ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭାଗଭଦ୍ର ଶୁଙ୍ଗ, ଏଇଟା ମନେ ରଖିବେ। ଏଥିରେ ଅଛି ସବୁଥିରେ ଅଛି। କାନ୍ଭା ଡାଇନାଷ୍ଟିର ବେଶୀ ସେତେ ଇମ୍ପୋର୍ଟାଣ୍ଟ ନାହିଁ। ଦ ଡାଇନାଷ୍ଟି ୱାଜ ଫାଉଣ୍ଡେଡ୍ ଇନ୍ ବାସୁଦେବ। ବାସୁଦେବ ହେଉଛନ୍ତି କାନ୍ଭା ଡାଇନାଷ୍ଟିର ଫାଉଣ୍ଡର। ଏଠି ଲେଖା ହେଇଛି ହୁ ୱାଜ ଦ ଫାଉଣ୍ଡର ଅଫ ଦ କାନ୍ଭା ଡାଇନାଷ୍ଟି। ଡ୍ୟାସ୍ ଦେଖ ଆର ବି ପାଟଳିପୁତ୍ର କ୍ୟାପିଟାଲ। ତାପରେ ଲେଖା ହେଇଛି ସୁଶର୍ମନ ୱାଜ ଦ ଲାଷ୍ଟ। ସୁଶର୍ମନ ହେଉଛନ୍ତି ଆର ଲାଷ୍ଟ। ସେଇଟା ହେଉଛି ବୃହଦତ୍ତ। ନାଗଦଶକ ହେଉଛି ନନ୍ଦର। ଶୃଙ୍ଗର ହେଉଛନ୍ତି ଆମେ ଯେ ମନେ ରଖିଲେ କ'ଣ? ଦେବଭୂତି। ଆର ହେଉଛନ୍ତି ଲାଷ୍ଟ ହେଉଛନ୍ତି ସୁଶର୍ମନ। ଇଏ ହେଉଛି ଦେବଭୂତିକୁ ହରେଇକି କାନ୍ଭା ଡାଇନାଷ୍ଟି ହେଲା। ସରି। ଇଟ୍ ୱାଜ ଦ ସର୍ଟ ପିରିୟଡ଼ ଅଫ୍ ଡାଇନାଷ୍ଟି ହୁଇଚ୍ ଇଜ୍ ସେପ୍ଟ ଆୱେ। ତାପରେ 36 ଅଫ କଳିଙ୍ଗ। ଶୁଙ୍ଗ ଡାଇନାଷ୍ଟି ପରେ କାନ୍ଭା ଡାଇନାଷ୍ଟି ସରିଲା। ତାପରେ ସାତବାହନ ଡାଇନାଷ୍ଟି। ଦ ଡାଇନାଷ୍ଟି ୱାଜ ଫାଉଣ୍ଡେଡ୍ ବାଇ ସିମୋକ। ଦେ ୱେଆର ଇମିଡ଼ିଏଟ୍ ସକ୍ସେସର ଅଫ ମୌର୍ୟ ଡାଇନାଷ୍ଟି ଇନ୍ ସେଣ୍ଟ୍ରାଲ ଡେକାନ ଏରିଆ। It was a dynasty of Andhra region. The dynasty was acting as a bridge between North and South India. Gautami Mitra Satakarni was the famous ruler. They introduced lead coin and they also issued silver coins. They granted tax-free villages, especially the priest classes. They also gave land. Buddhist monk established brihas and monasteries. तर आम देखा सातवाहन डायनास्टीर सर्ट आंसर खारबल लिखा सातवाहन डायनास्टी देखो सर्ट आंसर। सिमुकु होची तार फाउंडर सातवाहन डायनास्टीर। प्रतिष्ठान वाज द कैपिटल ऑफ सातवाहन डायनास्टी। गौतमपुत्र सातकर्णी वाज द ग्रेटेस्ट रूलर ऑफ सातवाहन डायनास्टी। प्रकृति लैंग्वेज यूज टू ऑफिशियल लैंग्वेज ऑफ द सातवाहन एम्पायर। द स्क्रिप्ट यूज टू राइटिंग इंस्क्रिप्शन ब्राह्मणी। अमरावती स्तूप वाज द बिल्ट ड्यूरिंग द रूलर ऑफ सातवाहन डायनास्टी। गौतमीपुत्र सातकर्णी वाज द कॉल्ड द नेम ऑफ विंध्य अधिपति। और जोटा सब इम्पोर्टेंट अच्छी कहूँ सातकर्णी वाज द सातवाहन रूलर हैज बीन मेंशन हाथी गुंफा इंस्क्रिप्शन इन द खारबल भी अच्छी। इंडो ग्रीक वेयर द फास्ट किंग रूलर इज टू महेंद्र। सातवाहनी बिल्ट बुद्धिस्ट स्तूप अमरावती भत्तीफोल आउ हूँ बेदिकी। सेकेंड रूलर होती कान्हा। देखी दिंतु जहाँ भी अच्छी। तापर कुशन डायनास्टी। कुशन एजटा भी आमर मेन अच्छी कुशनटा सातवाहन पर। They came from Central Asia near China known as Chinese Truxishan. कनिष्क हूँ कुशन डायनास्टीर फाउंडर। फोर्थ हूँ आमर कुशन डायनास्टी फोर्थ बुद्धिस्ट काउंसिल करते काश्मीर रे।
तापरे देख क्वेश्चन Kujala Kadphises was the founder of Kusan dynasty. Kusan dynasty associated with Gandhara school of art. इन पर कौ डायनास्टी गांधारा स्कूल आर्ट है कुशन डायनास्टी डैश रियन गांधारा स्कूल आर्ट एसोसिएटेड कनिष्क भीमा कदफेसिस वाज द फर्स्ट इशूड गोल्ड कॉइन लार्ज स्केल द ग्रेटेस्ट डेवलपमेंट ऑफ कुशन पीरियड वाज ए फील्ड ऑफ आर्ट तो तार हूँ कुशन पीरियड ग्रेटेस्ट डेवलपमेंट कौन थिला आर्ट थिला डैश वाज कॉल्ड सेकंड कनिष्क कनिष्क स्टार्टेड द साका एरा द साका एरा स्टार्टेड फ्रॉम द 78 AD फोर्थ बुद्धिस्ट काउंसिल जानिछ फोर्थ बुद्धिस्ट काउंसिल केबे हितला 72 AD रे Vishwamitra was the presided over the fourth Buddhist council during his Kuniska तापरे मथुरा आउ कोन हुबिस्क was the successor of कनिष्क कनिष्क को किए सक्सेसर कनिष्कर सक्सेसर किए थे बिस्क कनिष्क गांधारा आक्ट कनिष्क सन एंड सक्सेसर भूमि आउ एमती किसी ना हर्षवाज डिफरेंट फुल किसी नहीं फास्ट इश्यू गोल्ड कॉइन इंडिया रे फास्ट किए गोल्ड कॉइन इश्यू करथिले कुशन एटा तो जान लो पुरुषपुर हूँ तार कैपिटल कनिष्कर ए जो कनिष्कर हाँ ठीक अच्छे चरका वाज द कोर्ट फिजिशियन ऑफ कनिष्क डैश वाज द राइटर ऑफ चरका संहिता चरका मन रखिए तो कुशन डायनास्टी पर आमर आसब कुशन सातवाहन सरला कान्हा सरची कुशन सरला तापर गुप्त डायनास्टी देखो गुप्त डायनास्टीर फाउंडर होचंती श्रीगुप्त रियन फ्रॉम 240 AD to 280 AD यूज द टाइटल ऑफ महाराजा ये होचंती श्रीगुप्त होचंती ता टाइटल कौन यूज करथिले महाराजा तापर आसिले घटोत्कच तांको पुओ श्रीगुप्तंको पुओ होचंती घटोत्कच टूक द टाइटल ऑफ महाराजा ये भी सही महाराजा टाइटल ग्रहण करथिले ये भी घटोत्कच भी सही महाराजा टाइटल ग्रहण करथिले तापर चंद्रगुप्त मौर्य रियन फ्रॉम चंद्रगुप्त मौर्य न सेटा मौर्य डायनास्टी चंद्रगुप्त एतरे चंद्रगुप्त 1 रियन फ्रॉम ही स्टार्टेड गुप्त एरा 319 AD सेतरे कोन 321 BC to 298 BC मौर्यर এটা কোন 319 AD to 334 AD started the Gupta era. He assumed the title of महाराजा धीरज श्रीगुप्त आउ घटोत्कच महाराजा टाइटल को ग्रहण करथिले ये कौन करथिले महाराजा धीरज मैरिड लिच्छवी प्रेजेंस कुमार देवी को मैरिज करते चंद्रगुप्त 1 को पुआ किए समुद्रगुप्त आमर मेन रे रहुछि समुद्रगुप्तटा भी ए क्लास रे मो डिटेली डिस्कशन करदेबी समुद्र एटा देखंतु समुद्रगुप्त विषय रियन फ्रॉम 335 AD to 380 AD कॉल्ड नेपोलियन एमिति पड़े नेपोलियन ऑफ इंडिया काहा को कहंती समुद्रगुप्त को His companion are mentioned in the Iran inscription मध्य प्रदेश तब समुद्रगुप्त पर किए चंद्रगुप्त 2 रियन फ्रॉम 380 to 412 AD He was a son of समुद्रगुप्त चंद्रगुप्त 2 होची समुद्रगुप्तंकर पुओ तापर नवरत्न 9 जेम्स इन हिज कोर्ट नवरत्न तापर 2 को द टाइटल ही होटे विक्रमादित्य सी देखो महाराजा ये महाराजा तापर ये होचंती महाराजा धीराज तापर चंद्रगुप्त 2 होचंती विक्रमादित्य को नेपोलियन ऑफ इंडिया कहा जाए कुमारगुप्त 1
reigned from 413 AD to 455 AD. He got a title of ମହେନ୍ଦ୍ରାଦିତ୍ୟ। ମହେନ୍ଦ୍ରାଦିତ୍ୟ ଟାଇଟେଲ୍ କିଏ ପାଇଥିଲେ? କୁମାରଗୁପ୍ତ ୱାନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ମହାରାଜା, ଏଇଟା ରିପିଟେଡ଼ କହୁଛି ମାନେ ମନେ ରଖିବା ପାଇଁ। ମହାରାଜା ଶ୍ରୀଗୁପ୍ତ, ଘଟୋତ୍କଚ ଶ୍ରୀଗୁପ୍ତ, ଚନ୍ଦ୍ରଗୁପ୍ତ ମହାରାଜାଧିରାଜ ଚନ୍ଦ୍ରଗୁପ୍ତ ୱାନ୍, ନେପୋଲିଅନ୍, ଏଇଟା ହେଉଛନ୍ତି ବିକ୍ରମାଦିତ୍ୟ, ମହେନ୍ଦ୍ରାଦିତ୍ୟ ମହେନ୍ଦ୍ରାଦିତ୍ୟ କୁମାରଗୁପ୍ତ। ହି ୱାଜ୍ ଅଲସୋ କଲ୍ଡ ଶକ୍ରାଦିତ୍ୟ ମଧ୍ୟ ଆକୁ କୁହାଯାଏ। ଫାଉଣ୍ଡେଡ଼ ନାଳନ୍ଦା ୟୁନିଭର୍ସିଟି ମଧ୍ୟ କୁମାରଗୁପ୍ତ ୱାନ୍ କରିଥିଲେ, ମାନେ ଫାଉଣ୍ଡେଡ଼ କରିଥିଲେ। ତାପରେ ସ୍କନ୍ଦଗୁପ୍ତ ହେଉଛନ୍ତି ଲାଷ୍ଟ ରୁଲର, ହେଉଛନ୍ତି ଆମର ଗୁପ୍ତ ଡାଇନେଷ୍ଟିର। ରିଅନ୍ ଫ୍ରମ୍ 455 AD to 467 AD took the title of ବିକ୍ରମାଦିତ୍ୟ was a Vaishnavite. He repaired ସୁଦର୍ଶନ ଲେକ୍। ସ୍କନ୍ଦଗୁପ୍ତ ସୁଦର୍ଶନ ଇଏ ହେଉଛନ୍ତି ଲାଷ୍ଟ ରୁଲର ନୁହଁ। ସ୍କନ୍ଦଗୁପ୍ତ ତ କୁହନ୍ତି, ହଁ ଠିକ୍ ଅଛି ସ୍କନ୍ଦଗୁପ୍ତ, କିନ୍ତୁ ଲାଷ୍ଟ ରୁଲର ଦ ଗୁପ୍ତ ଡାଇନେଷ୍ଟି। ଆଚ୍ଛା ସ୍କନ୍ଦଗୁପ୍ତ ନୁହଁ, ବିଷ୍ଣୁଗୁପ୍ତଟାକୁ କୁହନ୍ତି ହେଉଛି ଆମର ଲାଷ୍ଟ ରୁଲର। ସନ୍ ଅଫ୍ କୁମାରଗୁପ୍ତ। କୁମାରଗୁପ୍ତଙ୍କ ପୁଅ ହେଉଛନ୍ତି ସ୍କନ୍ଦଗୁପ୍ତ। ଏବେ ତ ସ୍କନ୍ଦଗୁପ୍ତଙ୍କର ଚାଲିଛି। Refused to attack by the humans, but this is stand empire upon. He also died during war with his humans. ତାପରେ ବିଷ୍ଣୁଗୁପ୍ତ ଲାଷ୍ଟ ରୁଲର ଅଫ୍ ଦ ଗୁପ୍ତ ଡାଇନାଷ୍ଟି। ଇଏ ହେଉଛନ୍ତି ଲାଷ୍ଟ ରୁଲର ହେଉଛନ୍ତି ବିଷ୍ଣୁଗୁପ୍ତ, ହେଉଛନ୍ତି ଗୁପ୍ତ ଡାଇନାଷ୍ଟିର ଲାଷ୍ଟ ରୁଲର। ତାପରେ ତାର ସର୍ଟ ଆନ୍ସର ଦେଖୁଛି। ଚନ୍ଦ୍ରଗୁପ୍ତ ୱାନ୍ ୱାଜ୍ ଦ ଫାଉଣ୍ଡର ଅଫ୍ ଗୁପ୍ତ ଡାଇନାଷ୍ଟି। ଗୁପ୍ତ ପିରିୟଡ଼ ଅଲସୋ ନୋନ୍ ଆଜ୍ ଏ ଗୋଲ୍ଡେନ୍ ଏଜ୍। ମନେ ରଖିବ, ଗୋଲ୍ଡେନ୍ ଏଜ୍ କେଉଁ ପିରିୟଡ଼ଟାକୁ କୁହନ୍ତି? ଗୁପ୍ତ ପିରିୟଡ଼କୁ। ଦ କ୍ୟାପିଟାଲ ଅଫ୍ ଗୁପ୍ତ ପିରିୟଡ଼ ୱାଜ୍ ଏ ପାଟଳିପୁତ୍ର। ପାଟଳିପୁତ୍ର ବି ଆର ଗୁପ୍ତ ପିରିୟଡ଼ର ହେଉଛି କ୍ୟାପିଟାଲ। ଚନ୍ଦ୍ରଗୁପ୍ତ ଟୁ ମେଡ୍ ଉଜ୍ଜୟିନୀ ହିଜ୍ ସେକେଣ୍ଡ କ୍ୟାପିଟାଲ। ଉଜ୍ଜୟିନୀକୁ ସେକେଣ୍ଡ କ୍ୟାପିଟାଲ କିଏ ବନେଇଥିଲେ? ଚନ୍ଦ୍ରଗୁପ୍ତ ଟୁ। ସାଂସ୍କ୍ରିଟ ୱାଜ୍ ଦ ମେନ୍ ଲାଙ୍ଗୁଏଜ୍ ଅଫ୍ ଗୁପ୍ତ ଡାଇନାଷ୍ଟି। ଗୁପ୍ତ ଡାଇନାଷ୍ଟିର ମେନ୍ ଲାଙ୍ଗୁଏଜ୍ ଥିଲା ସାଂସ୍କ୍ରିଟ। ଚନ୍ଦ୍ରଗୁପ୍ତ ୱାନ୍ ଗୁପ୍ତ ରୁଲର ୟର୍ନ ଦ ଟାଇଟେଲ୍ ଅଫ୍ ମହାରାଜା ଧୀରାଜ। ଏବେ ତ ଦେଖୁଥିଲେ ମହାରାଜା ଧୀରାଜ ହେଉଛନ୍ତି ଚନ୍ଦ୍ରଗୁପ୍ତ ୱାନ୍। ମିନିଂ ଅଫ୍ ମହାରାଜା ଧୀରାଜଙ୍କର ମିନିଂ ହେଉଛି କ'ଣ? କିଙ୍ଗ ଅଫ୍ କିଙ୍ଗ। କିଙ୍ଗ ଅଫ୍ କିଙ୍ଗର ମିନିଂ କ'ଣ? ଏମିତି ବି ପଢ଼ିପାରେ, ଲେଖିବ ମହାରାଜା ଧୀରାଜ। ଚନ୍ଦ୍ରଗୁପ୍ତ ୱାନ୍ ମ୍ୟାରେଡ୍ ଟୁ କୁମାର ଦେବୀ। କୁମାର ଦେବୀ ତ ଚନ୍ଦ୍ରଗୁପ୍ତ ୱାନ୍ ହେଉଛନ୍ତି ସମୁଦ୍ରଗୁପ୍ତଙ୍କ ବାପା। କୁମାର ଦେବୀ ୱାଜ୍ ଏ ଲିଚ୍ଛବୀ ପ୍ରେସେନ୍ସ ବୈଶାଲୀ। ଲିଚ୍ଛବୀ ପ୍ରେସେନ୍ସ ବି କୁମାର ଦେବୀ ଯେଉଁ ଆମର କୁହନ୍ତି ସମୁଦ୍ରଗୁପ୍ତଙ୍କୁ, ତାଙ୍କ ଲିଚ୍ଛବୀ ପ୍ରେସେନ୍ସଙ୍କ ପୁତ୍ର ଯେଉଁଟା ଥିଲେ, ସନ୍ ଅଫ୍ ଲିଚ୍ଛବୀ ପ୍ରେସେନ୍ସ। ତାପରେ 15 years ରୁଲ୍ ଦ ଚନ୍ଦ୍ରଗୁପ୍ତ 319 AD to 334 AD। ଘଟୋତ୍କଚ ୱାଜ୍ ଦ ଫାଦର ଅଫ୍ ଚନ୍ଦ୍ରଗୁପ୍ତ ୱାନ୍। ଘଟୋତ୍କଚ ଟାଇଟେଲ୍ କ'ଣ ଥିଲା? ମହାରାଜା, ବାସ୍। କିନ୍ତୁ ମହାରାଜା ଧୀରାଜା କିଏ? ଚନ୍ଦ୍ରଗୁପ୍ତ ୱାନ୍। ତାପରେ ନେପୋଲିଅନ୍ ଅଫ୍ ଇଣ୍ଡିଆ ଆମର ହେଉଛନ୍ତି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କ ପରେ ଆସିଲେ ଚନ୍ଦ୍ରଗୁପ୍ତ ଟୁ। ସିଏ ନେଇଥିଲେ ବିକ୍ରମାଦିତ୍ୟ ଟାଇଟେଲ୍ କରିଥିଲେ। ତାପରେ ସ୍କନ୍ଦଗୁପ୍ତଙ୍କୁ କୁମାରଗୁପ୍ତ ନାଳନ୍ଦା ୟୁନିଭର୍ସିଟି, ତାଙ୍କୁ ମଧ୍ୟ ଶକ୍ରାଦିତ୍ୟ କୁହାଯାଏ କୁମାରଗୁପ୍ତଙ୍କୁ। ତାପରେ ସ୍କନ୍ଦଗୁପ୍ତ କ'ଣ? ସ୍କନ୍ଦଗୁପ୍ତ ଟାଇଟେଲ୍ ନେଇଥିଲେ ବିକ୍ରମାଦିତ୍ୟ। ସିଏ କରିଥିଲେ, ଦେଖ ଇଏ ଦ୍ୱିତୀୟ କେମିତି ମନେ ରଖିବ ଦେଖ। କୁମାରଗୁପ୍ତ ହେଉଛନ୍ତି ଶକ୍ରାଦିତ୍ୟ। ସ୍କନ୍ଦଗୁପ୍ତ ହେଉଛନ୍ତି ବିକ୍ରମାଦିତ୍ୟ। ଏଟା ଟିକେ ମର୍ଜ କରିକି ମନେ ରଖିବା। ତାପରେ ଡ୍ୟାସ୍ ଅଫ୍ ଦ ଫାଦର ଅଫ୍ ଚନ୍ଦ୍ରଗୁପ୍ତ ୱାନ୍ ଘଟୋତ୍କଚ। ଡ୍ୟାସ୍ ଅଫ୍ ଦ ସନ୍ ଅଫ୍ ଚନ୍ଦ୍ରଗୁପ୍ତ ୱାନ୍। ଦେଖ ଚନ୍ଦ୍ରଗୁପ୍ତ ୱାନ୍ଙ୍କର ଫାଦର ହେଉଛନ୍ତି ଘଟୋତ୍କଚ, ତାଙ୍କ ପୁଅ ହେଉଛନ୍ତି ସମୁଦ୍ରଗୁପ୍ତ। ମନେ ରଖ, କୋଶ୍ଚିନ୍ଟା ଟିକେ ଭଲସେ ଦେଖିବେ। ଡ୍ୟାସ୍ ଷ୍ଟାର୍ଟେଡ୍ ବାଇ ଚନ୍ଦ୍ରଗୁପ୍ତ ୱାନ୍। ଗୁପ୍ତ ଏରା ଷ୍ଟାର୍ଟେଡ୍ ବାଇ ଚନ୍ଦ୍ରଗୁପ୍ତ ୱାନ୍। ଗୋଲ୍ଡେନ୍ ଏଜ୍ ତ ଆମେ ଜାଣିଲେ, ଗୋଲ୍ଡେନ୍ ଏଜ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ଗୁପ୍ତ ଡାଇନେଷ୍ଟିକୁ କୁହାଯାଏ। ଗୋଲ୍ଡ କଏନ୍ସ ବିୟର୍ସ ପୋର୍ଟ୍ରେଟ୍ସ ଅଫ୍ ଡ୍ୟାସ୍ ମାନେ ଚନ୍ଦ୍ରଗୁପ୍ତ ୱାନ୍
and କୁମାରଦେବୀ। ହରିସେନା ୱାଜ୍ ଦ କୋର୍ଟ ପଏଟ୍ ଅଫ୍ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କର କୋର୍ଟ ପଏଟ୍ କିଏ ଥିଲେ ନା ହରିସେନା। ଡ୍ୟାସ୍ ଇଜ୍ ସମୁଦ୍ରଗୁପ୍ତ ଆଜି ଇଣ୍ଡିଆନ୍ ନେପୋଲିଅନ୍ କିଏ କହୁଥିଲେ ଯେ ଡ୍ୟାସ୍ କଲ୍ଡ ସମୁଦ୍ରଗୁପ୍ତ ଆଜି ନେପୋଲିଅନ୍ ଅଫ୍ ଇଣ୍ଡିଆ ସମୁଦ୍ରଗୁପ୍ତଙ୍କୁ କିଏ କହୁଥିଲେ ଭିନସେଣ୍ଟ ସ୍ମିଥ୍। ସମୁଦ୍ରଗୁପ୍ତ କେତେ ବର୍ଷ ଗୁପ୍ତ ଏରା ସମୁଦ୍ରଗୁପ୍ତ ରୁଲ୍ କରିଥିଲେ 45 ଇୟର୍ସ। ସମୁଦ୍ରଗୁପ୍ତ ହାଡ଼େ 2 ସନ୍, ଗୋଟେ ରାମଗୁପ୍ତ ଆଉ ଗୋଟେ ଦେବଗୁପ୍ତ। ଆଲାହାବାଦ ପିଲର ଇଜ୍ ଦ ସୋର୍ସ ଅଫ୍ ଇନଫର୍ମେସନ୍ ସମୁଦ୍ରଗୁପ୍ତ ଆଚିଭମେଣ୍ଟ ଫାଉଣ୍ଡ। ଆଲାହାବାଦ ପିଲର ଇନସ୍କ୍ରିପସନ୍ କମ୍ପୋଜ ବାୟ ହରିସେନା। ମିନିଂ ଅଫ୍ କବିରାଜ। କବିରାଜ ଦେଖ ମହାରାଜା ଧୀରାଜକୁ କ'ଣ କୁହନ୍ତି କିଙ୍ଗ ଅଫ୍ କିଙ୍ଗ। କବିରାଜକୁ କହନ୍ତି କିଙ୍ଗ ଅଫ୍ ପୋଏଟ୍। ସମୁଦ୍ରଗୁପ୍ତ କନସିଡର ଦ ଗ୍ରେଟେଷ୍ଟ କିଙ୍ଗ ଅଫ୍ ଗୁପ୍ତ ପିରିୟଡ଼। ତାପରେ ବିଷ୍ଣୁଗୁପ୍ତ ୱାଜ୍ ଦ ଲାଷ୍ଟ ରୁଲର ଅଫ୍ ଗୁପ୍ତ ଡାଇନାଷ୍ଟି। ଏଠି ଯେଉଁ ଲେଖା ହେଇଛି ବିଷ୍ଣୁଗୁପ୍ତ। ତାପରେ ଆଉ ଯାହା ବିହାତ ସମିତା ଆର୍ଯ୍ୟଭଟ୍ଟ। ଦ ଗ୍ରେଟ୍ ଆଷ୍ଟ୍ରୋନମର ଆଣ୍ଡ ମ୍ୟାଥମେଟିସିଆନ୍ ड्यूरिंग ଦ ଗୁପ୍ତ ପିରିୟଡ଼ ୱାଜ୍ ଆର୍ଯ୍ୟଭଟ୍ଟ। ମନେ ରଖିବ। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ମୁଁ ସେଇଟା କହିଦେଉଛି। ଦ ଗୁପ୍ତସ୍ ୱେଆର୍ ଫିଡୋରିଟିସ୍ ମାନେ କୁସନ ଏଟା ନାହିଁ। ଡ୍ୟାସ୍ ଏମ୍ପରର୍ସ କଲ୍ଡ ହିମ୍ ଲିଚ୍ଛବି ଦୁହିତା। ଲିଚ୍ଛବି ଦୁହିତା କାହାକୁ କୁହନ୍ତି ସମୁଦ୍ରଗୁପ୍ତ। ମାନେ ଦୁହିତା ମାନେ ଲିଚ୍ଛବି ପ୍ରେସେନ୍ସ ଯେଉଁ ଥିଲେ କୁମାରଦେବୀଙ୍କ ପୁତ୍ର ହେଉଛନ୍ତି ସମୁଦ୍ରଗୁପ୍ତ, ସେଥିପାଇଁ ତାକୁ ଲିଚ୍ଛବି ଦୁହିତା ବୋଲି କୁହାଯାଏ ସମୁଦ୍ରଗୁପ୍ତଙ୍କୁ। ନାଳନ୍ଦା ୟୁନିଭର୍ସିଟି ୱାଜ୍ ଫାଉଣ୍ଡେଡ୍ ଇନ୍ କୁମାରଗୁପ୍ତ ଏବେ ଦେଖୁଥିଲେ। ସମୁଦ୍ରଗୁପ୍ତ ରୁଲର ନୋନ୍ ଆଜ୍ ରେଷ୍ଟୋରର ଅଫ୍ ଅଶ୍ୱମେଧ। ଚନ୍ଦ୍ରଗୁପ୍ତ ଟୁ କିଙ୍ଗ ରିଅନ୍ ଚାଇନିଜ୍ ଟ୍ରାଭେଲର ଏଫ୍ ହିଲେନ୍ ଭିଜିଟେड ଇଣ୍ଡିଆ। ଗୁପ୍ତ ଡାଇନାଷ୍ଟି କଲ୍ଡ ଗୋଲ୍ଡେନ୍ ଏଜ୍। ତାପରେ ସ୍କନ୍ଦଗୁପ୍ତ କିଙ୍ଗସ୍ stopped the Huns from invading India. The Gupta period largest number of dash were issued. Gold were issued. Gold coins, gold age gold coins ଅଛି ଆଉ କ'ଣ ଅଛି। କାଳିଦାସ was a famous live in court poet of ଚନ୍ଦ୍ରଗୁପ୍ତ I. କାଳିଦାସ is known as a Shakespeare of India. Shakespeare of India କାଳିଦାସକୁ ତମେ ଏଇଟା ଜାଣିଥିବ ଛୋଟବେଳୁ। କୁମାରଗୁପ୍ତ I assumed ମହେନ୍ଦ୍ରାଦିତ୍ୟ ଅଫ୍ ଟାଇଟେଲ୍। ମହେନ୍ଦ୍ରାଦିତ୍ୟ ଏବେ ଦେଖୁ କୁମାରଗୁପ୍ତ କରିଥିଲେ ମହେନ୍ଦ୍ରାଦିତ୍ୟ। ଏଇଠି କୁମାରଗୁପ୍ତ ଏଇଠି କହୁଥିଲି ମହେନ୍ଦ୍ରାଦିତ୍ୟ ଆଉ ଏଇଠି ମହେନ୍ଦ୍ରାଦିତ୍ୟ ଟାଇଟେଲ୍ କରିଥିଲେ। ତାପରେ ହି ୱାଜ୍ ଅଲସୋ କଲ୍ଡ ତାଙ୍କୁ ଶକ୍ରାଦିତ୍ୟ ମଧ୍ୟ କୁହାଯାଏ। ଆଙ୍କ ଟାଇଟେଲ୍ କ'ଣ ବିକ୍ରମାଦିତ୍ୟ। ଏଇଟା ସେ ଲେଖା ଅଛି। ତାପରେ ଏଇଟା ସରିଲା ପରେ ଆମର ଗୁପ୍ତ ଡାଇନାଷ୍ଟି ହେଲା। ଗୁପ୍ତ ଡାଇନାଷ୍ଟି ପରେ ଆସୁଛି ଗୁପ୍ତ ଡାଇନାଷ୍ଟି ପରେ ପୁଷ୍ୟବତୀ ଡାଇନାଷ୍ଟି ଦେଖିବା। ପୁଷ୍ୟବତୀ ଡାଇନାଷ୍ଟି ତାପରେ ଚାଲୁକ୍ୟ ଡାଇନାଷ୍ଟିରେ ସରିବ ଡାଇନାଷ୍ଟି ଆନ୍ସେଟ୍ର। ପୁଷ୍ୟବତୀ ଡାଇନାଷ୍ଟି ଚାଲୁକ୍ୟ ଡାଇନାଷ୍ଟିର ସାଙ୍ଗମାନେ ମୁଁ ସବୁ ନୋଟ୍ କରିଛି, ଖାଲି ସର୍ଟ ଆନ୍ସର୍ ଲଙ୍ଗ୍ ଆନ୍ସର୍ କରିନି, ଥିଓରିଟା କରିନି। ତ ଆପଣମାନେ ବୁକ୍ରୁ ଦେଖିପାରନ୍ତି। ଯଦି ମୁଁ ଟିକେ ଭୁଲ ହେଇଛି ମୋତେ କ୍ଷମା କରିଦେବେ। ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା କି ତା'ର ମାନେ ପୁଷ୍ୟବତୀ ଡାଇନାଷ୍ଟିର ସବୁ ସର୍ଟ ଆନ୍ସର୍ ସବୁ ଭଲକି ପଢ଼େଇ ଦେଇଛି, ଆପଣ ଦେଖିଦିଅନ୍ତୁ। ଫାଉଣ୍ଡର ଅଫ୍ ପୁଷ୍ୟବତୀ ଡାଇନାଷ୍ଟି ହେଉଛି ପ୍ରଭାକର। ପ୍ରଭାକର ହେଉଛନ୍ତି ପୁଷ୍ୟବତୀ ଡାଇନାଷ୍ଟିର ଫାଉଣ୍ଡର। ତାପରେ ଥାନେଶ୍ୱର ୱାଜ୍ ଦ କ୍ୟାପିଟାଲ୍ ଅଫ୍ ପୁଷ୍ୟବତୀ। ପୁଷ୍ୟବତୀର କ୍ୟାପିଟାଲ୍ ଥିଲା ଥାନେଶ୍ୱର। ତାପରେ ବାଣଭଟ୍ଟ ୱାଜ୍ ଦ କୋର୍ଟ ପଏଟ୍ ଅଫ୍ ହର୍ଷବର୍ଦ୍ଧନ। ହର୍ଷ ଅଣ୍ଡର ଦ ଇନଫ୍ଲୁଏନ୍ସ ଅଫ୍ ହିଲେନ୍ ଦିସାଙ୍ଗ କନଭର୍ଟେଡ୍ ଇଣ୍ଟୁ ମହାୟାନ ବୁଦ୍ଧିଜିମ୍। ହର୍ଷବର୍ଦ୍ଧନ ୱାଜ୍ ଦ ଲାଷ୍ଟ ହିନ୍ଦୁ ଏମ୍ପରର ନର୍ଥ ଇଣ୍ଡିଆ। ରିଲିଜିୟସ୍ ଆସେମ୍ବଲି ହେଣ୍ଡ ହର୍ଷବର୍ଦ୍ଧନ ୱାନ୍ସ 5 years କଲ୍ଡ ମହେକମାସ ପରିଷାଦ। ତାପରେ ଦ ଟାଇଟେଲ୍
ପରମା ସ୍ୱାଗତ was adopted by ରାଜବର୍ଦ୍ଧନ. The smallest administration village. ଚାଲୁକ୍ୟ ଡାଇନାଷ୍ଟିର କହୁଛି. Which of the following kingdoms were the patronage was a building Ellora cave? ରାଷ୍ଟ୍ରକୂଟସ୍. ଏହିଲୋ was a capital of ଚାଲୁକ୍ୟ. Pulakesini II defeated ହର୍ଷବର୍ଦ୍ଧନ when invaded ଚାଲୁକ୍ୟ kingdom. ତ ଆମର ଅଛି ଯେଉଁଟା ଫାଉଣ୍ଡର ଅଫ୍ ପୁଷ୍ୟବତୀ ହେଉଛି ପ୍ରଭାକର ବର୍ଦ୍ଧନ. ଆମର ପୁଷ୍ୟବତୀ ଡାଇନାଷ୍ଟି ହର୍ଷବର୍ଦ୍ଧନ ଯେଉଁଟା ଅଛନ୍ତି ହର୍ଷବର୍ଦ୍ଧନ ୱାଜ୍ ଦ ପୁଷ୍ୟବତୀ ଡାଇନାଷ୍ଟି. ହଁ, ପୁଷ୍ୟବତୀ ଡାଇନାଷ୍ଟିରେ ଆମର ହର୍ଷବର୍ଦ୍ଧନ ଅଛନ୍ତି. ହର୍ଷବର୍ଦ୍ଧନ ବିଷୟରେ ବି ଆମର ଅଛି ମେନ୍ରେ, ଆମେ ସେଟା ଦେଖିଦେବା. ହୁ ୱାଜ୍ ଦ ଲାଷ୍ଟ ରୁଲର ହିନ୍ଦୁ ନର୍ଥ ଇଣ୍ଡିଆ? ହର୍ଷ. ହୁ ୱାଜ୍ ଦ ପିରିୟଡ଼ ଅଫ୍ ହର୍ଷ? 606 AD to 647 AD. ହର୍ଷବର୍ଦ୍ଧନ ଅଦର ନେମ୍ କ'ଣ? ଶିଳାଦିତ୍ୟ. ହର୍ଷବର୍ଦ୍ଧନ ଡ୍ୟାସ୍ ଡାଇନାଷ୍ଟି? ହର୍ଷବର୍ଦ୍ଧନ ଯେ ପୁଷ୍ୟବତୀ ଡାଇନାଷ୍ଟି. ପୁଷ୍ୟବତୀ ଡାଇନାଷ୍ଟି ଫାଷ୍ଟ କିଙ୍ଗ କ'ଣ? ପ୍ରଭାକର ବର୍ଦ୍ଧନ. ହର୍ଷବର୍ଦ୍ଧନ ଫାଦର କ'ଣ? ପ୍ରଭାକର ବର୍ଦ୍ଧନ ହେଉଛନ୍ତି ଫାଉଣ୍ଡର ପୁଷ୍ୟବତୀର. ତାଙ୍କ ପୁଅ ହେଉଛନ୍ତି ହର୍ଷବର୍ଦ୍ଧନ. ହର୍ଷବର୍ଦ୍ଧନଙ୍କ ବ୍ରଦର କିଏ? ରାଜବର୍ଦ୍ଧନ. ତାଙ୍କ ସିଷ୍ଟର କିଏ? ରାଜଶ୍ରୀ. ରାଜଶ୍ରୀ was a married ମୌକ୍ରୀ କିଙ୍ଗ ଗୃହମାନ. Dash was a defeated hands of Pulakesini II. Rajashri was a defeated Pulakesini II. Which religion was a patronized by ହର୍ଷବର୍ଦ୍ଧନ? କିଏ? ବୁଦ୍ଧିଜିମ. What was the second capital of ହର୍ଷ empire? କନୌଜ. ମନେ ରଖିବେ କନୌଜ. What was the second capital ହର୍ଷ empire? କନୌଜ. What is the first capital? ଥାନେଶ୍ୱର ଫାଷ୍ଟ କ୍ୟାପିଟାଲ. ହୁ କିଲ୍ଡ ଦ ରାଜ୍ୟବର୍ଦ୍ଧନ ହେଉଛନ୍ତି ତାଙ୍କ ଭାଇ ହର୍ଷବର୍ଦ୍ଧନଙ୍କ. ହୁ କିଲ୍ଡ ରାଜ୍ୟବର୍ଦ୍ଧନ ବ୍ରଦର ଅଫ ହର୍ଷ? ଶଶାଙ୍କ. ହୁ ୱାଜ୍ ଦ ଚାଇନିଜ୍ ପିଲିଗ୍ରିମ୍ ଭିଜିଟେଡ୍ ହର୍ଷ ଏମ୍ପାୟାର ଇନ୍ 636 AD? ହ୍ୱେନ୍ ଟିସାଙ୍ଗ. Which of the following players were written by ହର୍ଷ in Sanskrit? ରତମ୍ବଳି, ନାଗନନ୍ଦ, ପ୍ରିୟଦର୍ଶିକା. Who was the court poet of ହର୍ଷ? ହର୍ଷର କୋର୍ଟ ପୋଏଟ୍ କିଏ ଥିଲେ? ବାଣ ଦତ୍ତ. ଏବେ ଦେଖୁଥିଲେ ହର୍ଷ ଚରିତ was written by ବାଣ ଦତ୍ତ. ବାଣ ଦତ୍ତ କ'ଣ ଲେଖି? ସେ ହେଉଛନ୍ତି ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍. ଆଉ ସେଇ ବାଣ ଦତ୍ତ ହର୍ଷ ଚରିତ ମଧ୍ୟ ଲେଖିଥିଲେ. Who was the killed by ଶଶାଙ୍କ king of ଗୌଙ୍ଗା with the help of king ମାଲୁଆ? ଗୁରୁବର୍ଦ୍ଧନ. ଦେବଗୁପ୍ତ କିଙ୍ଗ ମାଲୁଆଜ. ଦେବଦୂତ କିଙ୍ଗ ମାଲୁଆଜ were defeated king by ହର୍ଷବର୍ଦ୍ଧନ. Who united the two kingdom ଥାନେଶ୍ୱର କନୌଜ? ହର୍ଷ. ତାପରେ the empire of ହର୍ଷବର୍ଦ୍ଧନ divided into provinces called ଭୁକ୍ତିସ୍. ମନେ ରଖିବା. ରାଜଶ୍ରୀ was married to ଗୃହଭନ, the ruler of କନୌଜ. ଏଟା ତ ଦେଖୁଥିଲେ. ଭୁକ୍ତିସ୍ are divided into ବିଶ୍ୱାସ were divided into ପ୍ରଥକସ୍. The smallest unit of administration was a village. ଆଉ କ'ଣ ଅଛି? Who was the head of? ଦେଖିଦେଉଛି. Who sent Huenshan? ଟିସାଙ୍ଗ envoy ହର୍ଷ କୋର୍ଟ ଟିସ୍ୱାଙ୍ଗ. Who was the last Hindu king? ଏଟା ଫାଷ୍ଟରୁ ଦେଖିଥିଲେ ହର୍ଷବର୍ଦ୍ଧନ. ପୁଷ୍ୟବତୀ ଡାଇନାଷ୍ଟି ରୁଲ୍ ନିୟର ଥାନେଶ୍ୱର. ହର୍ଷ was the defeated Pulakesini II. ହଁ, ଏତିକି ଅଛି. ଆଉ ଆମର ଫାଇନାଲି ଆନ୍ସେଣ୍ଟ ହିଷ୍ଟ୍ରିର ସବୁ ଡାଇନାଷ୍ଟି ସବୁ ସରିଲା. ତାପରେ ଆମର ପଢ଼ିବା ଡେଭଲପମେଣ୍ଟ ଲିଟରେଚର